ଆପଣ ଦେଖୁଛନ୍ତି ଭାରତ 360। ତିତ୍ଲି ବାତ୍ୟା ଓ ବନ୍ୟାକୁ ନେଇ ସରକାରୀ ରିପୋର୍ଟ ସାମ୍ନାକୁ ଆସିଛି। ତିତ୍ଲି ବାତ୍ୟା ଓ ବନ୍ୟାରେ ମୃତକଙ୍କ ସଂଖ୍ୟା 26କୁ ବୃଦ୍ଧି ପାଇଛି, ଯେଉଁଥିରେ ଗଜପତି ଜିଲ୍ଲାରେ 18 ଜଣ, ଅନୁଗୁଳ, କଟକ, କନ୍ଧମାଳ, କେନ୍ଦୁଝର, ନୟାଗଡ଼ ଜିଲ୍ଲାରେ ଜଣେ ଲେଖାଏଁ ବ୍ୟକ୍ତିଙ୍କର ମୃତ୍ୟୁ ହୋଇଥିବା ଏସ୍ଆର୍ସି ରିପୋର୍ଟ ନିଜ ରିପୋର୍ଟରେ କହିଛନ୍ତି। ସେହିପରି ଗଞ୍ଜାମରେ 3 ଜଣଙ୍କର ମୃତ୍ୟୁ ହୋଇଛି। ବାତ୍ୟାରେ ସମୁଦାୟ 16 ଜିଲ୍ଲା ପ୍ରଭାବିତ ହୋଇଛି। 57 ଲକ୍ଷ ଲୋକ କ୍ଷତିଗ୍ରସ୍ତ ହୋଇଛନ୍ତି। 144 ବ୍ଲକ, 30 ସହରାଞ୍ଚଳ ଏବଂ 7402 ଗାଁ ପ୍ରଭାବିତ ହୋଇଛି। ବାତ୍ୟା ଓ ବନ୍ୟା ସମୟରେ 3,60,000 ଲୋକଙ୍କୁ ସ୍ଥାନାନ୍ତର କରାଯାଇଛି। ଏହି ସମୟରେ 1,614 ରିଲିଫ କ୍ୟାମ୍ପ ପ୍ରତିଷ୍ଠା ହୋଇଥିଲା। ଗଞ୍ଜାମ, ଗଜପତି, ରାୟଗଡ଼ା ଜିଲ୍ଲା ସର୍ବାଧିକ ପ୍ରଭାବିତ ହୋଇଛି। ଏସବୁ ଜାଗାରେ 26 ଓଡ୍ରାଫ୍ ଟିମ୍ ଏବଂ 14 ଏନ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ନିୟୋଜିତ ହୋଇଥିଲେ। ବାତ୍ୟା ଓ ବନ୍ୟାରେ ସମୁଦାୟ 2,831 ଗଛ ନଷ୍ଟ ହୋଇଛି। ସେହିପରି 950 କିଲୋମିଟର ରାସ୍ତା ନଷ୍ଟ ହୋଇଥିବା ଏସ୍ଆର୍ସି ରିପୋର୍ଟ ଦେଇଛନ୍ତି। ଉଭୟ ଗଞ୍ଜାମ ଓ ଗଜପତି ଜିଲ୍ଲାରେ ସର୍ବାଧିକ ପ୍ରଭାବିତ ରାସ୍ତାଗୁଡ଼ିକୁ ଦ୍ରୁତକାଳୀନ ଗତିରେ ମରାମତି କରାଯାଉଛି। ପ୍ରଥମଥର ପାଇଁ ବାତ୍ୟା ଓ ବନ୍ୟାରେ ଉଦ୍ଧାର କାର୍ଯ୍ୟରେ ଓଏସ୍ଏଫ୍ଡିସିଙ୍କୁ ମୁତୟନ କରାଯାଇଥିଲା। ବାତ୍ୟା ଓ ବନ୍ୟାରେ ସମୁଦାୟ 1,48,000 ହେକ୍ଟର ଧାନ ଫସଲ ନଷ୍ଟ ହୋଇଛି। ସେହିପରି 65,000 ହେକ୍ଟର ଅଣଧାନ ଫସଲ ନଷ୍ଟ ହୋଇଛି। ବନ୍ୟା ସମୟରେ ଗଜପତି ଜିଲ୍ଲାକୁ 163 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପଠାଯାଇଛି। ଗଞ୍ଜାମ ଜିଲ୍ଲାକୁ 313 ମେଟ୍ରିକ୍ ଟନ୍ ଗୋଖାଦ୍ୟ ପଠାଯାଇଛି। ବାତ୍ୟା ଓ ବନ୍ୟା ସମୟରେ 3 ଜିଲ୍ଲାର ସ୍ୱାସ୍ଥ୍ୟ ସହାୟତା ଯୋଗାଇ ଦେବା ପାଇଁ 23 ଜଣ ଡାକ୍ତରଙ୍କୁ ବାହାରୁ ଡକାଯାଇଥିଲା। 48 ମେଡିକାଲ ରେସ୍କ୍ୟୁ ଟିମ୍, 41 ମୋବାଇଲ୍ ଟିମ୍ ନିୟୋଜିତ ହୋଇଥିଲା। 80 ଜଣ ଗର୍ଭବତୀ ମହିଳାଙ୍କୁ ସୁରକ୍ଷିତ ସ୍ଥାନକୁ ସ୍ଥାନାନ୍ତର କରାଯାଇଥିଲା। 56 ମୋବାଇଲ୍ ପଶୁ ଚିକିତ୍ସା କେନ୍ଦ୍ର ନିୟୋଜିତ ହୋଇଥିଲା। କାଲି ସୁଦ୍ଧା ବିସ୍ତୃତ ରିପୋର୍ଟ ସରକାରଙ୍କୁ ପ୍ରଦାନ କରାଯିବ ବୋଲି ଏସ୍ଆର୍ସି ସାମ୍ବାଦିକ ସମ୍ମିଳନୀରେ କହିଛନ୍ତି। ତିତ୍ଲି ପରେ ଯେଉଁ ବର୍ଷା ଏବଂ ବନ୍ୟା ହେଲା ଏବଂ ବିଭିନ୍ନ ଜିଲ୍ଲାରୁ ଯେଉଁ ଆମର ରିପୋର୍ଟ ହସ୍ତଗତ ହୋଇଛି, ସେହି ଅନୁସାରେ ବର୍ତ୍ତମାନ ସୁଦ୍ଧା ଓଡ଼ିଶାରେ 26 ଡେଥ୍ କେସେସ୍ ରିପୋର୍ଟ ହୋଇଛି। ଆମ ଗଜପତି ଜିଲ୍ଲାରେ 18 ଡେଥ୍ କନଫର୍ମ ହୋଇଛି, ଯେଉଁଥିରେ କି 12 ଘରର 15 ଜଣ, ଲାବଣ୍ୟଗଡ଼ରେ 2 ଜଣ ଏବଂ ଅନଗା ଗୋଟେ ଗାଁ ଅଛି, ସେଥିରେ ଜଣେ ଲୋକ ମୃତ୍ୟୁବରଣ କରିଛନ୍ତି। ଏବଂ ଏଇ ଯେଉଁ 18 ଡେଥ୍କୁ ପୁଲିସ କନଫର୍ମେସନ୍ କରିଛନ୍ତି ଏବଂ ବାକି ଯାହା ଯାହା ଅନକନଫର୍ମ ସୋର୍ସରୁ ଆସୁଛି, ଡେଥ୍ ହୋଇଛି ଲ୍ୟାଣ୍ଡସ୍ଲାଇଡ୍, ୱାଲ୍ କୋଲାପ୍ସ, ଟ୍ରି ଫଲିଂ ଇତ୍ୟାଦି ପାଇଁ ସେଗୁଡ଼ିକର ସବୁ ଇନ୍ଭେଷ୍ଟିଗେସନ୍ କରାଯିବ ଏବଂ ସମସ୍ତ ଯେଉଁ କେସ୍ରେ ତାଙ୍କର ଯେଉଁମାନେ ମରିଛନ୍ତି ତାଙ୍କର ଯେଉଁ ନେକ୍ସଟ ଅଫ୍ ଦି କିନ୍ ଅଛନ୍ତି ତାଙ୍କୁ 4,00,000 ଟଙ୍କା ଯେଉଁ ସହାୟତା ଆକାରରେ ତାଙ୍କୁ ଦିଆଯିବ। ଯେଉଁ ଗଜପତି ଜିଲ୍ଲାରେ ଗୋଟିଏ ପୋଲିସ ଟିମ୍, 2 ଜଣ ଏକ୍ଜିକ୍ୟୁଟିଭ ମାଜିଷ୍ଟ୍ରେଟ୍ ଏବଂ 2 ମେଡିକାଲ ଟିମ୍ ଓଡ୍ରାଫ୍ର ସହାୟତାରେ ପ୍ରତ୍ୟେକ ବ୍ଲକ ଲେଭେଲରେ ମୁତୟନ ହୋଇଛନ୍ତି ଏବଂ ଯେଉଁ ଜାଗାରେ ଡେଥ୍ର ରିପୋର୍ଟ ହେବ ବା ଆସିଛି ସେଗୁଡ଼ିକୁ ଇନ୍ଭେଷ୍ଟିଗେସନ୍ କରାଯାଉଛି ଏବଂ ଯେହେତୁ ଏଗୁଡ଼ିକ ଲିଗାଲ ମ୍ୟାଟର ତେଣୁ ପ୍ରପର ଇନ୍ଭେଷ୍ଟିଗେସନ୍, ତାପରେ ପୋଷ୍ଟମର୍ଟମ ଇତ୍ୟାଦି କରାଯିବ ଏବଂ ଯଦି ଲୋକମାନେ ଏଲିଜିବଲ୍ ହେଉଛନ୍ତି ସହାୟତା ପାଇଁ ତାଙ୍କୁ ତୁରନ୍ତ ସହାୟତା ଦିଆଯିବ ଏବଂ ସରକାରଙ୍କର ଯେଉଁ ଏକ୍ଜିଷ୍ଟିଂ ରୁଲ୍ସ ନିୟମ ଅଛି ଯେ ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ପାଇଁ ଯେତେବେଳେ କୌଣସି ଲୋକ ମୃତ୍ୟୁବରଣ କରିବେ 4,00,000 ଟଙ୍କାର ସହାୟତା ତାଙ୍କର ପରିବାରଙ୍କୁ 3 ଭିତରେ ଦିଆଯିବ। ଜିଲ୍ଲାପାଳମାନେ ତାଙ୍କର ଆଭେଲେବୁଲ ଫଣ୍ଡରୁ ସେହି ତାଙ୍କର ଯେଉଁ ସହାୟତା ରାଶି ପ୍ରଦାନ କରିବେ ଏବଂ ପରବର୍ତ୍ତୀ କାଳରେ ଆମ ରିଲିଫ କମିଶନରଙ୍କ ଅଫିସରୁ ସେହି ଟଙ୍କାର ଭରଣା କରାଯିବ। ବନ୍ୟା ଏବଂ ବର୍ଷା ଯୋଗୁଁ ଫାଇଲିଣ୍ଡ ଜରି ଆମର ଯେଉଁ ତିତ୍ଲିର ପରବର୍ତ୍ତୀ କାଳରେ ଯେଉଁ ହେଲା ସେଥିରେ 16 ଜିଲ୍ଲା ଏଫେକ୍ଟେଡ୍ ହୋଇଛି ଏବଂ 57 ଲାଖ ପପୁଲେସନ ଯେଉଁମାନେ କି 144 ବ୍ଲକରେ ଅଛନ୍ତି, 30 ଅର୍ବାନ ଲୋକାଲ ବଡିରେ ଅଛନ୍ତି ଏବଂ 7,402 ଗାଁରେ ସେମାନେ ଏଫେକ୍ଟେଡ୍ ହୋଇଛନ୍ତି। ଏବଂ ଏହି ଯେଉଁ ନ୍ୟାଚୁରାଲ ଡିଜାଷ୍ଟର ଥିଲା ସେଥିରେ ଆମେ 3.6 ଲକ୍ଷ ଲୋକଙ୍କୁ ଇଭାକୁଏଟ୍ କରିଥିଲୁ। 1614 ରିଲିଫ କ୍ୟାମ୍ପ ଖୋଲାଯାଇଥିଲା, ସେଗୁଡ଼ିକ ଜିଲ୍ଲା ୱାରୀ ତାଲିକା ଆମ ପାଖରେ ଅଛି, ଆପଣଙ୍କୁ ଆମେ ସେୟାର କରିଦେବୁ।
तितली बात्यारे विशेष भाव क्षतिग्रस्त होइछि गजपति जिला। धीरे धीरे एठिकार परिस्थिति स्वाभाविक हेउछि। युद्धकालीन भित्तिरे चलिछि उद्धार कार्य, रिलीफ बंटन सह चलिछि उद्धार कार्य। आजि सहरांचलरे विद्युत सरबराह 70% संयोग सरिछि। ब्रह्मपुर प्राय 300 अधिक युव बाहिनी सदस्य पारळाखेमुंडीरे पहुंचि गत 3 दिन हेला उद्धार कार्यरे लागिछन्ति। विभिन्न पंचायत को जाय रिलीफ सामग्री बंटन करिबा सह रास्ताघाट सफा करुछन्ति। आजि विजु युव बाहिनीर एक्जिक्यूटिव चेयरमैन अरूप पटनायक अन्य एक स्वतंत्र टीम को नै पहुंचिछन्ति पारळाखेमुंडी। दुईटी टीम रे विभक्त होई पारळाखेमुंडी सहरर सफेई कार्य को त्वरान्वित करिछन्ति। सेहिपरि ब्रह्मपुर महानगर निगम पक्षरु मध्य 180 जन सफेई कर्मचारी एवं 16 टाटा एसी गाड़ी को पारळाखेमुंडीरे पहुंचि सफेई कार्य रे लगाइछन्ति। बात्या है कि प्राय 5-11 तारीख बात्या है गजपति जिला बहुत क्षयति स्थिति रे वर्तमान रास्ता कम्युनिकेशन आम प्राय सुधार आसी जाइए। या सहित इलेक्ट्रिफिकेशन काली म्युनिसिपालिटी पर दिन 6 वार्ड दि जाइए काली म्युनिसिपालिटी किसी वार्ड दि जाइए। इलेक्ट्रिक काम को 7 दिन सुधा सारे चीफ सेक्रेटरी काली रिव्यू नहीं थे प्राय समस्त जगह पहुँचापे बर्तमान पहुँची सारी रिलीफ कार्य जोर चलती आम तहत समस्त ब्लॉक हेडक्वार्टर और डिस्ट्रिक्ट हेडक्वार्टर सफे करने यूथ मान मोबिलाइज करूँ आजा एमती अवस्था केवे इटा फर्स्ट टाइम आम गजपति जिले रही जोद्वारा बेसी नष्ट साइक्लोन द्वारा किंतु आम प्राय गमनागमन इलेक्ट्रिसिटी भी टाउन आलमोस्ट हो जाइए। आउ दिन भितर जो एनवायरनमेंट क्लीयरेंस आम जो विजु युव बाहन हो ना आम वॉलंटियर सब बीजेडी पार्टी समस्ते लगी पड़छु प्राथमिकता देकर प्रथम पंचायत हेडक्वार्टर गुड़क आम गमनागमन किभरी बाहल हो पार से प्रति आम चेष्टा करूँ। आज ओड्राफ आउ आम फायर सर्विसेस एनडीआरएफ को लेकर ग्राम पंचायत अन्यान्य जो आभ्यंतरीण गाँ रही इंटेरियर भिलेजेस रही से पहुँचापी बोल आज आम प्रक्रिया आरंभ कर देचु। ब्लॉक रो प्रति पंचायत रे जो ब्लॉक रो रिलीफ पहुँची सब आम पंचायत पंचायत हेडक्वार्टर मैं पंचायत ऑफिस मैं जाकि रिलीफ पहुँचाई बर्तमान आज आज कि पॉलीथिन रिक्वायरमेंट से गुडाक गजपति जिला गस्तर जाइछन्ते पीसी सभापति निरंजन पटनायक। से जिलार बात्या प्रभावित विभिन्न अंचल परिदर्शन करिछन्ति। आज सकाळे निरंजन प्रथमे पारळाखेमुंडी सहर बुलिथिले परे गोराबंध थाना रे बारघर गांर मृतकंक परिवार लोकंक सह आलोचना करिथिले। निरंजनक सह पीसीसी कार्यकारी सभापति प्रदीप माझी कांग्रेस नेता शुभेन्दु महांती और तिरुपति पाणिग्राही प्रमुख बात्यांचल परिदर्शन करिछन्ति। सरकार खाली निजर पब्लिसिटी पई टीवी ये कहले पूरा प्रस्तुत अच्छी जीरो कैजुआल्टी हो बोली देखा तो 40 आज पर्यंत एपर्त सठिक खबर सरकार पाखे ना खाई ना 5-6 दिन है खाई ना मो बढ़िया रिच डेम से बाहर कर खोज खोज मृत बड़ी को आसन थाना खबर दबा बड़े दहन प्रस्ताव शासन ना प्रशासन ना आगुआ सूचना तो जना पड़े खाली आडभर्टाइजमेंट टीवी रे कहीदे खबर को आसिबा बाबा रामपाल को आजीवन दंड। 5 जन को हत्या मामलें बाबा रामपाल को आजीवन कारादंडादेश शुणाइले हरियाणार हिसार कोर्ट। एथस 1,00,000 जोरीमाना निर्देश देखते कोर्ट। 4 महिला और जड़े शिशु को हत्या अभियोग मुख्य अभियुक्त थे बाबा रामपाल तेरे हिंसा आशंकर जेल रे ही बसी कोर्ट शुणी बेले हिंसा को दृष्टि रखी सुरक्षा बल मुतयन करंचल 144 धारा लागू कर सेपटे जणे महिला हत्या मामलें रामपाल को समेत 14 जन दोषी विरोध में आसंता काल शुणी होबार अछि। उम्र का छत्तीसगढ़ में प्रथम पर्याय विधानसभा निर्वाचन जारी होई विज्ञप्ति। एथसह आज आरंभ हो प्रार्थीपत्र दाखल प्रक्रिया। अक्टोबर 23 तारीख से प्रार्थीपत्र दाखल शेष तारीख 24 तारीख से प्रार्थीपत्र जांच और 26 अक्टोबर नामांकन पत्र प्रत्याहार शेष दिन।
ନଭେମ୍ବର 12 ତାରିଖରେ ପ୍ରଥମ ପର୍ଯ୍ୟାୟରେ 18 ବିଧାନସଭା ଆସନ ପାଇଁ ମତଦାନ ନିଆଯିବ। ମଧ୍ୟପ୍ରଦେଶ ବିଧାନସଭା ନିର୍ବାଚନ ପାଇଁ ମାରାଥନ ପ୍ରଚାର ଆରମ୍ଭ କରିଛନ୍ତି କଂଗ୍ରେସ ସଭାପତି ରାହୁଲ ଗାନ୍ଧୀ। ସେପଟେ ଗ୍ୱାଲିୟରରେ ରାହୁଲଙ୍କ ଏକ ପୋଷ୍ଟର ଦେଖିବାକୁ ମିଳିଛି ଯେଉଁଥିରେ ରାହୁଲ ଗାନ୍ଧୀଙ୍କୁ କୃଷ୍ଣ ଭୂମିକାରେ ଦର୍ଶାଯାଇଛି ଆଉ ଜ୍ୟୋତିରାଦିତ୍ୟ ସିନ୍ଧିଆଙ୍କୁ ଅର୍ଜୁନ ରୂପରେ ଉଲ୍ଲେଖ କରାଯାଇଛି। ଆଉ ରାହୁଲଙ୍କ ଏହି ପୋଷ୍ଟର ଏବେ ମଧ୍ୟପ୍ରଦେଶ ରାଜନୀତିରେ ବେଶ୍ ଚର୍ଚ୍ଚାର ବିଷୟ ପାଲଟିଛି। ମଧ୍ୟପ୍ରଦେଶ ବିଜେପିର ବଡ଼ ବଡ଼ ନେତା ଏବେ କଂଗ୍ରେସରେ ସାମିଲ ହେଉଥିବା ଦେଖିବାକୁ ମିଳୁଛି ଯାହାକୁ ନେଇ ଅସନ୍ତୋଷ ପ୍ରକାଶ କରିଛନ୍ତି ବିଜେପି ସଭାପତି ଅମିତ ଶାହା। ଏନେଇ ଦଳର ବରିଷ୍ଠ ନେତାଙ୍କ ସହ ଆଲୋଚନା କରିଛନ୍ତି ଶାହା। ଏନେଇ କିଛି ବରିଷ୍ଠ ନେତାଙ୍କୁ ଦାୟିତ୍ୱ ଦେଇଛନ୍ତି ଶାହା। ମିଳିଥିବା ସୂତ୍ର ଅନୁଯାୟୀ ଖୁବ୍ ଶୀଘ୍ର କଂଗ୍ରେସର ବରିଷ୍ଠ ନେତାଙ୍କୁ ବିଜେପିରେ ସାମିଲ ପାଇଁ ରଣନୀତି ଉପରେ ଚର୍ଚ୍ଚା ହେଉଛି। ବଲାଙ୍ଗୀର ଜିଲ୍ଲା ବଙ୍ଗମୁଣ୍ଡା ବ୍ଲକ ସିନ୍ଧେକେଲାରେ ଅଭାବନୀୟ ଘଟଣା। ଜଣେ 9 ବର୍ଷ ନାବାଳକର ମୃତଦେହ ଉନ୍ଦେର ନଦୀ ପଠାରୁ ମିଳିଛି। ସିନ୍ଧେକେଲା ଗାଁର ମିଥୁନ ଓରଫ ଘନଶ୍ୟାମ ରଣା ଗତ 13 ତାରିଖରୁ ନିଖୋଜ ଥିବା ସିନ୍ଧେକେଲା ଥାନାରେ ଅଭିଯୋଗ ହୋଇଥିଲା। ପୁଲିସ୍ ଘଟଣାର ତଦନ୍ତ କରୁଥିବା ବେଳେ ଆଜି ମିଥୁନର ମୃତଦେହ ନଦୀ ବାଲି ପଠାରେ ଅଧା ପୋତା ଯାଇଥିବା ଅବସ୍ଥାରେ ଦେଖିବାକୁ ମିଳିଥିଲା। ସିନ୍ଧେକେଲା ପୁଲିସ୍ ବଙ୍ଗମୁଣ୍ଡା ଅତିରିକ୍ତ ତହସିଲଦାର ପହଞ୍ଚି ଘଟଣାର ତଦନ୍ତ ଆରମ୍ଭ କରିଥିବା ବେଳେ ଦୁର୍ଗାପୂଜା ସମୟରେ ଜଣେ ନାବାଳକର ମୁଣ୍ଡବିହୀନ ମୃତଦେହ ମିଳିବା ଘଟଣାକୁ ନେଇ ସ୍ଥାନୀୟ ଅଞ୍ଚଳରେ ଚାପା ଉତ୍ତେଜନା ପ୍ରକାଶ ପାଇଛି। ଏହା ବଳିଜନିତ ହତ୍ୟା ବୋଲି ଆଶଙ୍କା କରାଯାଉଛି। ପୁଲିସ୍ ଓ ସାଇଣ୍ଟିଫିକ୍ ଟିମ୍ ଘଟଣାର ତଦନ୍ତ କରୁଛନ୍ତି। ଘଟଣାଟା ତ ଆଜ୍ଞା ଶନିବାର ଦିନ ଡଗରଉଛେ ମୁଇଁ ନାଇଁ ମିଲ୍ବାର ଆଜି ଆଜି ଇଟା ପାଇଛେ ଆଜ୍ଞା। ଆର୍ ଯେନ୍ ଲୋକ ବି ଯେଟା କରୁଛେ ମୋକେ ସେ ଲୋକ୍କେ ଖାଲି ପ୍ରମାଣ ଦରକାର ଆର୍ ମୋକେ କିଛି ନାଇଁ ସେ ଲୋକ୍କେ ଖାଲି ଦେଖାବାର ଅଛେ ଆର୍ ଠିକ୍ କରୁନ୍ ଆଜ୍ଞା। ଆର୍ ସେତ୍କି ଟିକେ ମୋକେ ଦରକାର ବୋଲି ଦେଇଛେ ନା ବୋଲୁଛେ ଆଜ୍ଞା। ମୁଡ୍ ନେଇ ନା ବ ତ ବୋଲି ଦେଇକରି ଇଟା ସେ ତାନ୍ତ୍ରିକ ହିସାବରେ କୁଆଁରୀ ଆର୍ଟ ଜଗାବାର୍ ଲାଗି ସେ ହିସାବରେ ସେ ନେଇଛେ ନା। ଇଟା ସାମାନ୍ ଟେନ୍ ଦେବୁ ବୋଲା କେ ନେଇ ମୁଇଁ ନେଇ ଆଣିଦେନା ଘରକେ ଯାଉଛେ ବୋଲା ଆର୍ ଗଲାର ବାବୁ ଏନେ ଆର୍ ଫେରୁ ଆଜ୍ଞା। ସେ 5:30 ବଜେରୁ ଫେର ତନନ୍ତ ଖୋଜା ନୁରା ଚାଲିଛେ ଆଜି ଇଟା ସ୍ୱରୂପ ମିଳିଛେ ଆମକେ। ତ ସେଟା ଗୋଟେ ମେସିନ୍ ଥିଲା ଗତ 13 ତାରିଖରୁ ଏବଂ ସେଇ ପୁଅ ବୋଲିକି ତାର ଫାଦର ଚିହ୍ନଟ କରୁଛେ ତାକୁ। ତାର ନାଁ ମିଥୁନ ଏଲିଆସ ଘନଶ୍ୟାମ ରଣା, ବାପା ନାଁ ହୀରା ରଣା। ବର୍ତ୍ତମାନ ଇନକ୍ୱେଷ୍ଟ ହେଲା ପରେ ଜଣାପଡ଼ିବ। ଆମେ ସବୁ ଦିଗରୁ ଆମେ ଦେଖିବୁ ସେଟା ଯେଉଁ ଅଭିଯୋଗ ନେବେ ତାକୁ ଇନଭେଷ୍ଟିଗେସନ୍ ଜରିଆରେ ତାକୁ ସଲ୍ଭ କରାଯିବ। ସାଇଣ୍ଟିଫିକ୍ ଟିମ୍ ଆସୁଛନ୍ତି ବଲାଙ୍ଗୀରରୁ ପହଞ୍ଚିଯିବେ। ଏବେ ଆଡିସନାଲ ତହସିଲଦାର ଆସିଛନ୍ତି, ଇନକ୍ୱେଷ୍ଟ ହେଲା ପରେ ତାପରେ ତଦନ୍ତ ଆଗେଇବ। ସାପ ସହ ଖେଳ ଡାକି ଆଣିଲା ବିପଦ, ସାପ ଚୋଟରେ ଆହତ ହେଲେ ସାପ ଧରାଳି। ଏ ଘଟଣା ଘଟିଛି ଗଞ୍ଜାମ ଜିଲ୍ଲା ବୁଗୁଡ଼ାରେ। ବୁଗୁଡ଼ା ନିବାସୀ ସାପ ଧରାଳି ହରିଶ ପାଢ଼ୀଙ୍କୁ ଲୋକମାନେ ଘରେ ସାପ ପଶିଲେ ଖୋଜିଥାନ୍ତି, ସାପ ଧରି ଜଙ୍ଗଲରେ ଛାଡ଼ିଥାନ୍ତି ହରିଶ। ତେବେ ଗତ 13 ତାରିଖ ଦିନ ପ୍ରାୟ 3:30 ସମୟରେ ସାଙ୍ଗମାନଙ୍କ ଅନୁରୋଧରେ ସାପ ସହ ଖେଳ ଦେଖାଉଥିବା ବେଳେ 5 ଫୁଟର ନାଗ ସାପଟି ହରିଶଙ୍କରଙ୍କ ବାମ ଆଣ୍ଠୁକୁ କାମୁଡ଼ି ଧରିଥିଲା। ସଙ୍ଗେ ସଙ୍ଗେ ହରିଶଙ୍କୁ ନୟାଗଡ଼ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରାଯାଇଥିଲା। ପରେ ସ୍ନେକ୍ ହେଲ୍ପଲାଇନ୍ର ସଦସ୍ୟ ହରିଶଙ୍କୁ କ୍ୟାପିଟାଲ ହସ୍ପିଟାଲ ଆଣିଥିଲେ। ହରିଶ ହସ୍ପିଟାଲରୁ ଡିସ୍ଚାର୍ଜ ହୋଇଥିଲେ ବି ତାଙ୍କ ଆଣ୍ଠୁର ଅବସ୍ଥା ବର୍ତ୍ତମାନ ଭଲ ନାହିଁ। ସାପ ଧରିବା ପରେ ସୁରକ୍ଷିତ ଭାବେ ତା'ର ପ୍ରାକୃତିକ ଆବାସସ୍ଥଳୀରେ ଛାଡ଼ିବା ଏବଂ ସାପକୁ ସର୍ବସାଧାରଣରେ ପ୍ରଦର୍ଶନ ନ କରିବା ପାଇଁ ସ୍ନେକ୍ ହେଲ୍ପଲାଇନ୍ ତରଫରୁ ଗାଇଡ୍ଲାଇନ୍ ମଧ୍ୟ ଜାରି କରାଯାଇଛି, କିନ୍ତୁ ସାପ ଧରାଳିମାନେ ନିୟମ ଭାଙ୍ଗୁଥିବାରୁ ଏଭଳି ଘଟଣା ଘଟୁଛି। ବାଲେଶ୍ୱର ସୋର ଛପୁଲିଆ ଛକରେ ସଡ଼କ ଦୁର୍ଘଟଣା, 2 ଟ୍ରକ୍ ମଧ୍ୟରେ ମୁହାଁମୁହିଁ ଧକ୍କା। ଦୁର୍ଘଟଣାରେ 2 ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ 2 ଜଣ ଗୁରୁତର ଆହତ ହୋଇଛନ୍ତି। ଗୁରୁତରମାନଙ୍କୁ ସୋର ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଧରାବତରଣ କରିଛନ୍ତି ଜଗଜ୍ଜନନୀ ମା ଦୁର୍ଗା ଆଉ ସୂର୍ଯ୍ୟ ତୋରଣ ସାଙ୍ଗକୁ ରଙ୍ଗୀନ ଆଲୋକମାଳା ସହ ଝଲସୁଛି ପୂଜା ମଣ୍ଡପ। ଚାରିଆଡ଼େ ଗହଳି ଚହଳି, ଦୁର୍ଗାପୂଜାକୁ ନେଇ ଆମର ସ୍ୱତନ୍ତ୍ର ବିଭାଗ ଦୁର୍ଗେ ଦୁର୍ଗତି ନାସିନୀ। ଆଜି ମଣ୍ଡପରେ ମା'ଙ୍କ ମହାସପ୍ତମୀ ପୂଜା ଅନୁଷ୍ଠିତ ହେଉଛି। ଚକ୍ଷୁଦାନ ପରେ ମା'ଙ୍କ ନୀତିକାନ୍ତି ଚାଲିଛି। ତେବେ ଦୁର୍ଗାପୂଜାକୁ ନେଇ ଉତ୍ସବ ମୁଖର ରାଜଧାନୀ ଭୁବନେଶ୍ୱର। ଭଳିକି ଭଳି ବିଶାଳ ତୋରଣ ସାଙ୍ଗକୁ ଆକର୍ଷଣୀୟ ସାଜସଜାରେ ଝିଲମିଲ ହେଉଛି ରାଜଧାନୀ।
ଝାରପଡ଼ା, ବମିଖାଲ, ବରମୁଣ୍ଡା, ରସୁଲଗଡ଼, ନୟାପଲ୍ଲୀ ଆଦି ବଡ଼ ବଡ଼ ମଣ୍ଡପ ସମେତ ମହାନଗରରେ ଏଥର 178 ପୂଜା ମଣ୍ଡପରେ ମା' ଦୁର୍ଗାଙ୍କର ପୂଜା ଅନୁଷ୍ଠିତ ହେଉଛି। ଗତବର୍ଷ ଅପେକ୍ଷା ଚଳିତ ବର୍ଷ ଅଧିକ ସ୍ଥାନରେ ଅନୁଷ୍ଠିତ ହେଉଛି ପୂଜା। ପୂଜା ପାଇଁ ଲୋକଙ୍କ ଭିଡ଼କୁ ଦୃଷ୍ଟିରେ ରଖି ସିସିଟିଭି କ୍ୟାମେରା ସହ ବ୍ୟାପକ ସୁରକ୍ଷାର ବନ୍ଦୋବସ୍ତ କରାଯାଇଛି। ଶୃଙ୍ଖଳିତ ଦର୍ଶନ ପାଇଁ ବ୍ୟାରିକେଡ୍ ସହ ସ୍ୱେଚ୍ଛାସେବୀଙ୍କୁ ନିୟୋଜିତ କରାଯାଇଛି। ଭୁବନେଶ୍ୱର ଶହୀଦନଗର ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ନିରୁପମା ବେହେରା, ତାଙ୍କ ପାଖକୁ ଯିବା। ନିରୁପମା, ଆଜି ମଣ୍ଡପରେ ମହାସପ୍ତମୀ ପୂଜା ଏବଂ ପୀଠରେ ମହାଅଷ୍ଟମୀ ପୂଜା ଅନୁଷ୍ଠିତ ହେଉଛି। ଆପଣ ମଣ୍ଡପରେ ଅଛନ୍ତି ଶହୀଦନଗର, କେତେ ମାତ୍ରାରେ ବର୍ତ୍ତମାନ ଦେଖୁଛନ୍ତି ଭିଡ଼ ଜମିଛି ଏବଂ କ'ଣ ବର୍ତ୍ତମାନ ମାଙ୍କର ନୀତି ଚାଲିଛି? ଦେଖନ୍ତୁ ସାଥୀ, ମାଙ୍କର ରୀତିନୀତି ଅନୁସାରେ ପୂଜା ଆରମ୍ଭ ହୋଇଯାଇଛି। ଯେହେତୁ ମଣ୍ଡପଗୁଡ଼ିକରେ ଆଜି ମହାସପ୍ତମୀ ଏବଂ ପୀଠରେ ମହାଅଷ୍ଟମୀ ପୂଜା କରାଯାଉଛି, ଆଜି ସକାଳୁ ମଣ୍ଡପଗୁଡ଼ିକରେ ଚକ୍ଷୁଦାନ ସହିତ ମହାସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ଯଥା ରୀତିନୀତି ଅନୁସାରେ ସକାଳୁ ସୂର୍ଯ୍ୟ ପୂଜା, କଳସ ପୂଜା କରି ମାଙ୍କୁ ଆବାହନ କରାଯାଇଛି ଏବଂ ତାପରଠାରୁ ରୀତିନୀତି ଆରମ୍ଭ ହୋଇଯାଇଛି। ମଧ୍ୟାହ୍ନ ବର୍ତ୍ତମାନ ଶହୀଦନଗର ମଣ୍ଡପରେ ଆମେ ଦେଖୁଥିଲୁ ଯେ ମଧ୍ୟାହ୍ନ ଆଳତୀ ଚାଲିଥିଲା। ମଧ୍ୟାହ୍ନ ଆଳତୀ ସମୟରେ ମାଙ୍କୁ ଯେଉଁ ଧୂପ ଦୀପ ଝୁଣା ଆଦି ପ୍ରଦାନ କରାଯାଉଥିଲା ସେଥିରେ ଭକ୍ତଙ୍କର ଗହଳି ମଧ୍ୟ ଦେଖିବାକୁ ମିଳିଥିଲା। ବର୍ତ୍ତମାନ ମାଙ୍କର ଅନ୍ୟାନ୍ୟ ନୀତିକାନ୍ତି ଚାଲିଛି, ସେଥିପାଇଁ ମୁଁ ଆପଣଙ୍କୁ ମାଙ୍କୁ ଦେଖାଇ ପାରୁନାହିଁ ଯେହେତୁ ମାଙ୍କର ପହଡ଼ ପଡ଼ିଛି। ଆମେ କିଛି ସମୟ ପରେ ମାଙ୍କୁ ଦେଖିବା। ଶହୀଦନଗରରେ ଯେଉଁ ବିଶେଷ ଆକର୍ଷଣ ରହୁଛି ଯେ ଚାନ୍ଦି ମେଢ଼, ପୂର୍ବରୁ କଟକରେ ଚାନ୍ଦି ମେଢ଼ ଓ ତାରକସି କାମ ମଧ୍ୟ ହୁଏ ହେବାର ଯାହା ପୂର୍ବରୁ ରହିଥିଲା, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବି ମଧ୍ୟ ସେ ଟ୍ରେନ୍ ଆରମ୍ଭ ହୋଇଯାଇଛି ଏବଂ ବିଭିନ୍ନ ଜାଗାରେ ସୁନା ଚାନ୍ଦିର ମେଢ଼, ରୂପାର ତୋରଣ ଦେଖିବାକୁ ମିଳୁଛି। ବର୍ତ୍ତମାନ ମୁଁ ଆପଣଙ୍କୁ ପ୍ରଥମେ ଦେଖାଇବା ପାଇଁ ଚାହିଁବି ସ୍ୱାତୀ ଯେ କିଭଳି ଭାବରେ ତୋରଣ ତିଆରି ହୋଇଛି, ଶହୀଦନଗର ତୋରଣ ଯାହାକି ଚିତ୍ତୋରଗଡ଼ର ରାଣୀ ପଦ୍ମାବତୀଙ୍କ ପ୍ୟାଲେସ୍ ସଦୃଶ କରାଯାଇଛି ତୋରଣଟି। ମୁଁ ଆମର କ୍ୟାମେରାମ୍ୟାନ୍କୁ କହିବି ତାକୁ ଦେଖାଇବେ, ତୋରଣ ବାହାରୁ ଦେଖାଇବେ ଏବଂ ଭିତରର ସାଜସଜ୍ଜା ବି ପୂଜାର ଥିମ୍କୁ ନେଇ କରାଯାଇଛି। ମାଙ୍କର ବିଭିନ୍ନ ରୂପକୁ ନେଇ ଭିତରର ଯାହା ସାଜସଜ୍ଜା ରହିଛି, ମାଙ୍କର 9 ଦିନରେ ଯେଉଁ 9ଟି ବେଶ ରହିଥାଏ ତାକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି ଏବଂ ଭିତରର କାରୁକାର୍ଯ୍ୟ ମଧ୍ୟ ସେହି ଆଧାରରେ କରାଯାଇଛି। କିନ୍ତୁ ତୋରଣ ଯାହା ରହିଛି ମୁଁ କହିବି ଦେଖାଇବା ପାଇଁ ଆମର କ୍ୟାମେରାମ୍ୟାନ୍କୁ ଯେ କିଭଳି ଭାବରେ ଚିତ୍ତୋରଗଡ଼ର ରାଣୀ ପଦ୍ମାବତୀଙ୍କ ପ୍ୟାଲେସ୍ ସଦୃଶ ତୋରଣ ରହିଛି ଯାହାକୁ ଖୁବ୍ ସୁନ୍ଦର ଭାବରେ ସଜାଯାଇଛି। ପାଖାପାଖି 2 ମାସ ହେବ କଲିକତାରୁ 40 ଜଣ କାରିଗର ଆସିଥିଲେ ଏବଂ ଏହାକୁ ତୋରଣ ସାଜସଜ୍ଜାରେ ଲାଗିଥିଲେ। ସମ୍ପୂର୍ଣ୍ଣ ମଣ୍ଡପଟି ଆମେ ଯଦି ଦେଖିବା ପ୍ଲାଏରେ ତିଆରି ହୋଇଛି, ସେଥିରେ କାମ ହୋଇଛି, ଖୁବ୍ ସୂକ୍ଷ୍ମ କାମ ହୋଇଛି, ଯାହା କାଉଁରିଆ କାଠିର କାମ ହୋଇଛି, ସୋଲରେ କାମ ହୋଇଛି ଏବଂ ସମ୍ପୂର୍ଣ୍ଣ ପ୍ଲାଏରେ କାମ ହୋଇଛି ଏବଂ ଯାହା ଆମର ଉତ୍କଳୀୟ ଢାଞ୍ଚା ବା ହିନ୍ଦୁ ରୀତିନୀତି ଅନୁସାରେ ଯେଉଁ ପ୍ରକାରର ମନ୍ଦିରର କାରୁକାର୍ଯ୍ୟ ହୁଏ ସେହି ଢାଞ୍ଚାରେ ହିଁ କରାଯାଇଛି। କିନ୍ତୁ ଥିମ୍ଟି ସମ୍ପୂର୍ଣ୍ଣ ଭାବେ ରହିଛି ଯେ ଚିତ୍ତୋରଗଡ଼ର ରାଣୀ ପଦ୍ମାବତୀଙ୍କ ପ୍ୟାଲେସ୍ ସଦୃଶ ଏହି ମଣ୍ଡପଟିର ତୋରଣ ରହିଛି ଏବଂ ଯାହା କହୁଥିଲି ଯେ ପାଖାପାଖି 2 ମାସ ହେବ କଲିକତାରୁ 40 ଜଣ କାରିଗର ଆସି କାମରେ ଲାଗିଥିଲେ, ଯାହା ତାର ବିଶେଷତ୍ୱ ମୁଁ ପୂର୍ବରୁ କହୁଥିଲି ଯେ ମାଙ୍କର ମେଢ଼, ଚାନ୍ଦି ମେଢ଼ ଯାହା ପ୍ରଥମ କରି 2016 ଆରମ୍ଭ କରିଥିଲା ଶହୀଦନଗର ପୂଜା କମିଟି। କଟକରେ ପୂର୍ବରୁ ଦେଖିବାକୁ ମିଳୁଥିଲା ଚାନ୍ଦି ମେଢ଼, ରୂପାର ତାରକସି କାମ ଦେଖିବାକୁ ମିଳୁଥିଲା ସେଥିରେ, କିନ୍ତୁ ବର୍ତ୍ତମାନ ଭୁବନେଶ୍ୱରରେ ବି ମଧ୍ୟ ସେହି ଟ୍ରେନ୍ ଆରମ୍ଭ ହୋଇଛି ଏବଂ ମାଙ୍କୁ ଦେଖିବାକୁ ମିଳୁଛି ରୂପା ଚାନ୍ଦି ମେଢ଼ ମଧ୍ୟ ଦେଖିବାକୁ ମିଳୁଛି, ସୁନାର ଅଳଙ୍କାର ମଧ୍ୟ ମା ପିନ୍ଧିଛନ୍ତି। ପାଖାପାଖି 3 କ୍ୱିଣ୍ଟାଲ ରୂପାରେ ତିଆରି ହୋଇଛି ମାଙ୍କର ମେଢ଼, ସେହିଭଳି ଭାବରେ ସୁନା ଅଳଙ୍କାର ମଧ୍ୟ ରହିଛି ମାଙ୍କର ଏବଂ ଯାହା ଆୟୋଜନ କରାଯାଇଛି ବର୍ତ୍ତମାନ ତ ଗହଳି କମ୍ ରହିଛି ସ୍ୱାତୀ ଯେଉଁଭଳି ଭାବରେ ଆପଣ ଦେଖୁଛନ୍ତି, କିନ୍ତୁ ଦିନ ବଢ଼ିବା ସହିତ ଗହଳି ମଧ୍ୟ ଧୀରେ ଧୀରେ ବଢ଼ିବ ଏବଂ ଆଜି ସନ୍ଧ୍ୟାବେଳଠୁ ହିଁ ଆରମ୍ଭ ହୋଇଯିବ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ। ମୁଁ ବର୍ତ୍ତମାନ ସ୍ୱାତୀ ଆପଣଙ୍କୁ ସିଧାସଳଖ ମାଙ୍କର ମେଢ଼ ଦେଖାଇବା ପାଇଁ ଚାହିଁବି କିଭଳି ଭାବରେ ଖୁବ୍ ସୁନ୍ଦର ଭାବରେ ମାଙ୍କର ମେଢ଼ ତିଆରି ହୋଇଛି ଏବଂ ଯାହା କହୁଥିଲି ଯେ ରୂପାର ବା ଚାନ୍ଦି ମେଢ଼ ପ୍ରଥମ କରି ଶହୀଦନଗର ଆରମ୍ଭ କରିଥିଲା 2016 ସେହି ଚାନ୍ଦି ମେଢ଼କୁ ଆପଣଙ୍କୁ ଦେଖିବା ପାଇଁ ଚାହିଁବି କିଭଳି ଭାବେ କାମ ହୋଇଛି। ପାଖାପାଖି 3 କ୍ୱିଣ୍ଟାଲ ରୂପାରେ ତିଆରି ହୋଇଛି
ମାଙ୍କର ଏଇ ଚାନ୍ଦି ମେଢ ଏବଂ ଦିନକୁ ଦିନ ବା ଯଦି ଆମେ କହିବା ଯେ ପ୍ରତି ବର୍ଷ କିଛି କିଛି ରୂପା ଅଧିକ ଲାଗୁଛି ଏବଂ ମାଙ୍କର ସମ୍ପୂର୍ଣ୍ଣ ମୁକୁଟ ଠାରୁ ଆରମ୍ଭ କରି ଗହଣା ଯାହା ହାତରେ ପିନ୍ଧିଛନ୍ତି ବେକରେ ପିନ୍ଧିଛନ୍ତି ଏବଂ ସମ୍ପୂର୍ଣ୍ଣ ମେଢ ସମସ୍ତ ପ୍ରକାର ରୂପାରେ ହିଁ ତିଆରି ହୋଇଛି। କିଛି ମାତ୍ର ଅଳଙ୍କାର ଯାହା ଆମେ କହିବା ପାଖାପାଖି 100 ଗ୍ରାମର ସୁନାର ହାର କହିପାରିବା, ନାକରେ ପିନ୍ଧିଥିବା ନଥ କହିପାରିବା, ମାଙ୍କର ମଥାମଣି କହିପାରିବା, ସୁନାରେ ତିଆରି ହୋଇଛି। ଆଉ ପ୍ରତିବର୍ଷ ସେମାନେ କିଛି କିଛି ସୁନା ଓ ରୂପା ନେଇ ଏହାକୁ ବଢ଼ାଉଛନ୍ତି ଏବଂ କିଭଳି ଭାବେ ସମ୍ପୂର୍ଣ୍ଣ ଭାବେ ମାଙ୍କର ମେଢ ଓ ଅଳଙ୍କାର ସୁନା ରୂପରେ ଆହୁରି କରିପାରିବେ, ଆହୁରି ସୁନ୍ଦର କରିପାରିବେ, ସେଥିପାଇଁ ମଧ୍ୟ କମିଟି ଚେଷ୍ଟିତ ଅଛନ୍ତି ବୋଲି କହୁଥିଲେ। କିନ୍ତୁ ବର୍ତ୍ତମାନ ଯାହା ଦେଖାଉଛନ୍ତି ଯେ କିଛି ସମୟ ପୂର୍ବରୁ ହିଁ ମାଙ୍କର ଚକ୍ଷୁଦାନ ଶେଷ ହୋଇଛି ଏବଂ ମଧ୍ୟାହ୍ନ ଆଳତୀ ମଧ୍ୟ ଶେଷ ହୋଇଛି ଏବଂ ସପ୍ତମୀ ପୂଜା ଆରମ୍ଭ ହୋଇଯାଇଛି। ଯାହା କହିବା ଆମେ ସପ୍ତମୀରେ ଯାହା ରୀତିନୀତି ରହିଥାଏ ସେ ସମ୍ପୂର୍ଣ୍ଣ ଭାବରେ ସେହି ପୂଜା ଆରମ୍ଭ ହୋଇଛି ଏବଂ ସନ୍ଧ୍ୟାରୁ ଆରମ୍ଭ ହୋଇଯିବ। ଶହୀଦନଗର ଯେହେତୁ ନିଶ୍ଚିନ୍ତ ଭାବରେ ସବୁଠୁ ପୁରୁଣା ମେଢ କହିବାକୁ ଗଲେ ପୁରୁଣା ପୂଜା କମିଟି ପୁରୁଣା ପୂଜା ମଣ୍ଡପ ନିଶ୍ଚିନ୍ତ ଭାବରେ ଶହୀଦନଗରରେ ମଧ୍ୟ ମିନା ବଜାର ରହେ, ଦୋଳି ରହେ, ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମ ସହିତ ଖାଦ୍ୟପେୟର ଆସର ମଧ୍ୟ ଜମିବ ଏବଂ ଲୋକମାନେ ବା ଆମେ ଯଦି କହିବା ରାଜଧାନୀ ବାସିନ୍ଦାଙ୍କ ସହିତ ସାଧାରଣ ଜନତା ଏହାର ନିଶ୍ଚିତ ଭାବରେ ଲାଭ ଉଠାଇବେ ବା ମନୋରଞ୍ଜନ କରିପାରିବେ। ସ୍ୱାତି ଯାହା ଆପଣ ଦେଖାଉଛନ୍ତି ଚିତ୍ର ଆମେ ଦେଖିପାରୁଛୁ ନିରୁପମା, ବର୍ତ୍ତମାନ ପାଇଁ ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖିଥିବାରୁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ଆପଣଙ୍କ ସହିତ ଯୋଗାଯୋଗ କରାଯିବ, ଅନ୍ୟାନ୍ୟ ମେଢ ମଧ୍ୟ ବୁଲିବା, କାରଣ ଆମେ ଲଗାତାର ଦଶହରାରେ ଦର୍ଶକମାନଙ୍କୁ ସବୁ ମେଢର ମଜା ଦେଖାଉଛେ ଏବଂ ମାଙ୍କର ଭିନ୍ନ ଭିନ୍ନ ରୂପ ମଧ୍ୟ ଦେଖାଉଛେ। ଆପଣ ଦେଖୁଥିଲେ ଶହୀଦନଗର ପୂଜା ମଣ୍ଡପରୁ ସିଧା ପ୍ରସାରଣ, ବର୍ତ୍ତମାନ ମାଙ୍କର ନୀତିକାନ୍ତି ଚାଲିଛି, ସପ୍ତମୀ ପୂଜା ଆଜି ମହାସପ୍ତମୀ ପୂଜା ପାଳନ କରାଯାଉଛି ବିଭିନ୍ନ ମଣ୍ଡପରେ। ତା ସହିତ ଯଦି ପୀଠ କଥା କହିବା ପୀଠରେ ଆଜି ମହାଅଷ୍ଟମୀ ପାଳନ କରାଯାଉଛି, ସେଥିପାଇଁ ସମସ୍ତ ରୀତିନୀତି ସୁରୁଖୁରୁରେ ଚାଲିଛି। ଯଦି କଟକ ସହର କଥା କହିବା ଉତ୍ସବ ମୁଖର ହୋଇପଡ଼ିଛି ସାଂସ୍କୃତିକ ସହର କଟକ, ଆଜି ମାଙ୍କର ସପ୍ତମୀ ପୂଜା ଅନୁଷ୍ଠିତ ହେଉଛି ମଣ୍ଡପଗୁଡ଼ିକରେ। ମାଙ୍କ ଦର୍ଶନ ପାଇଁ ଶ୍ରଦ୍ଧାଳୁଙ୍କର ଭିଡ଼ ଜମୁଛି, ବିଶେଷକରି ଶିଖରପୁର, ଚାଉଳିଆଗଞ୍ଜ, ରାଣୀହାଟ ଭଳି ପୂଜା ମଣ୍ଡପରେ ମାଙ୍କର ଆକର୍ଷଣୀୟ ମୃଣ୍ମୟୀ ମୂର୍ତ୍ତି ହୋଇଛି। ବିଭିନ୍ନ ସୁନା ଏବଂ ରୂପା ଅଳଙ୍କାରରେ ଝଟକୁଛନ୍ତି ଦେବୀ ଦୁର୍ଗା, ସ୍ୱର୍ଣ୍ଣ ଖଚିତ ମୁକୁଟ ଏବଂ ବେକରେ ସୁନାର ପଦ୍ମହାର ଶୋଭା ପାଉଛି। ଏହା ସହିତ ସମ୍ପୂର୍ଣ୍ଣ ଚାନ୍ଦିର ମେଢ ଶୋଭାକୁ ଆହୁରି ମନୋରମ କରୁଛି। ସେହିପରି ଅଧିକାଂଶ ପୂଜା ମଣ୍ଡପରେ ଶୋଭା ପାଉଛି ସୂର୍ଯ୍ୟ ତୋରଣ, ବାଦାମବାଡ଼ିରେ ହୋଇଥିବା ତୋରଣ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହା ସହିତ ରଙ୍ଗ ବେରଙ୍ଗର ଆଲୋକମାଳାରେ ଝଲସୁଛି ପୁରା କଟକ ସହର। ଦଶହରା ଭିଡ଼କୁ ଦେଖି କମିଶନରେଟ୍ ପୁଲିସ୍ ପକ୍ଷରୁ ସ୍ୱତନ୍ତ୍ର ସୁରକ୍ଷା ବ୍ୟବସ୍ଥା ଗ୍ରହଣ କରାଯାଇଛି, ପୁରା ସହରରେ ଲାଗିଛି ଟ୍ରାଫିକ୍ କଟକଣା। କଟକ ଦୋଳମୁଣ୍ଡାଇ ପୂଜା ମଣ୍ଡପରେ ଅଛନ୍ତି ଆମ ପ୍ରତିନିଧି ଅଜୟ ଦାସ। ଅଜୟ, ଆପଣଙ୍କୁ ଶାରଦୀୟ ପୂଜାର ଅନେକ ଅନେକ ଅଭିନନ୍ଦନ ଏବଂ ଶୁଭେଚ୍ଛା। କଟକର ଯଦି ବିଶେଷତ୍ୱ କହିବା ଚାନ୍ଦି ମେଢ ଏବଂ ମାଙ୍କୁ ଆଭୂଷଣରେ ସଜାଯାଏ, ତା ସହିତ ମାଙ୍କର ମୁକୁଟଠାରୁ ଆରମ୍ଭ କରି ପୁରା ଯଦି ମଣ୍ଡପ କଥା କହିବା ଝଲସି ଉଠେ ରଙ୍ଗୀନ ତାରକସି କାମରେ। ବର୍ତ୍ତମାନ ଆପଣ ଦୋଳମୁଣ୍ଡାଇରେ ଅଛନ୍ତି, କ'ଣ ଦେଖୁଛନ୍ତି, ମାଙ୍କର କ'ଣ ରୀତିନୀତି ଚାଲିଛି ମହାସପ୍ତମୀ ପୂଜା ପାଇଁ? ଦେଖନ୍ତୁ ସ୍ୱାତି, ପ୍ରଥମେ ତ ଆପଣଙ୍କୁ ମଧ୍ୟ ମହାସପ୍ତମୀର ବହୁତ ବହୁତ ଶୁଭେଚ୍ଛା ଏବଂ ଶୁଭକାମନା। ହରିପୁର ଦୋଳମୁଣ୍ଡେଇ କଥା ଯଦି କହିବା, ଯେତେ ପୂଜା ମଣ୍ଡପର ଆପଣ ନାଁ ନେଲେ ସେହିଭଳି ଅନ୍ୟତମ ପୂଜା ମଣ୍ଡପ ହେଉଛି ହରିପୁର ଦୋଳମୁଣ୍ଡେଇ ପୂଜା ମଣ୍ଡପ। କର୍ମକର୍ତ୍ତାମାନେ ଆମ ସହିତ ଯୋଡ଼ି ହୋଇଛନ୍ତି, ତାପରେ ମାଆଙ୍କର ପୂଜାର୍ଚ୍ଚନା ଚାଲିଛି ଦେଖାଇବା। ଆଜି ମହାସପ୍ତମୀ ପୂଜା କେମିତି ଚାଲିଛି? ଦେଖନ୍ତୁ, ମହାସପ୍ତମୀଠୁ ଆରମ୍ଭ ହୁଏ, ଯାହାକି ମାଆଙ୍କର ଚକ୍ଷୁଦାନ ଯେଉଁ ନୀତି ସମୟ ନିର୍ଘଣ୍ଟ କରାହୋଇଥିଲା ସେ ସମୟ ଅନୁସାରେ 10ଟା ଭିତରେ ମାଆଙ୍କର ଚକ୍ଷୁଦାନ ହେଲା। ଚକ୍ଷୁଦାନ ହେଲା ପରେ ବର୍ତ୍ତମାନ ମାଆଙ୍କର ପୂଜା ଚାଲିଛି। କଟକ ସହର ଐତିହାସିକ ସହର, ଏ ସହର ଯେଉଁ ଚାନ୍ଦିର ସହର ବୋଲି ଲୋକ କହୁଛନ୍ତି, ମାଆ ଅଧିଷ୍ଠାତ୍ରୀ ଦେବୀ ହେଉଛନ୍ତି କଟକ ଚାନ୍ଦି, ତାଙ୍କର ସହର ଏ କଟକ ସହର, ଇତିହାସର ସହର। ଏ ସହରରେ ଯେତେବେଳେ ଯାତ୍ରା ଯାନିଯାତ୍ରା ହୁଏ ସମସ୍ତ ଓଡ଼ିଶାରୁ ପ୍ରାୟ ଦର୍ଶକମାନେ କଟକ ସହରରେ ଭରପୁର ହୁଅନ୍ତି। ଯେହେତୁ କଟକର ବଡ଼ ଯାତ୍ରା ହେଉଛି ଦଶହରା ଯାତ୍ରା, ତେଣୁ ବିଭିନ୍ନ ଦୂର ଦୂରାନ୍ତରୁ ବନ୍ଧୁ ବାନ୍ଧବଠୁ ଆରମ୍ଭ କରି ଦର୍ଶକମାନେ କଟକ ସହରରେ ଭରପୁର ହୋଇଗଲେଣି। ଆଜିଠୁ ଭିଡ଼ ମଧ୍ୟ ଜମିଗଲାଣି, ସମସ୍ତଙ୍କ ଆତଙ୍କିତ ହୋଇଥିଲେ ଯେତେବେଳେ ତିତିଲି ଆସିଥିଲା, ତିତିଲି ପାଇଁ ଟିକେ ଆତଙ୍କିତ ହୋଇ ସମସ୍ତଙ୍କର ମନ ଫିକା ପଡ଼ିଯାଇଥିଲା। ତାପରେ ବି ଯାହା ହଉ ପାଗ ଭଲ ହେଲା, ତାପରେ ବି ଓଡ଼ିଶାରେ କିଛି ଲୋକ ଯେଉଁମାନେ ଆଫେକ୍ଟେଡ଼ ହୋଇଛନ୍ତି ଇଏ ଯେଉଁ ବର୍ଷାରେ, ତାଙ୍କ ପାଇଁ ମଧ୍ୟ ଆମେ ମଣ୍ଡପବାସୀମାନେ ସମସ୍ତେ ଦୁଃଖିତ, ସେଥିପାଇଁ ଆମ ମନ ଟିକେ କମିଯାଇଥିଲା। ଯାହା ହଉ ବର୍ତ୍ତମାନ ମାହୋଲ ଜମିଗଲାଣି, ବହୁ ଦର୍ଶକ ଆସି କଟକ ସହରରେ ପହଞ୍ଚିଲେଣି। ଆମ ମଣ୍ଡପ ଦେଖନ୍ତୁ, ଆମ ମଣ୍ଡପରେ ପ୍ରାୟ ସବୁ ଦର୍ଶକ ଭରପୁର ହୋଇଗଲେଣି, ପୂଜା ପାର୍ବଣ ଚାଲିଛି, କଟିକାମାନେ ଉତ୍ସାହିତ। ଏ କଟକ ହେଉଛି ଭାଇଚାରାର ସହର, ଏଠି ଜାତିଭେଦର କିଛି ନାହିଁ, ଏଠି
ହିନ୍ଦୁ ମୁସଲମାନ ଶିଖ ଇସାଇ ସମସ୍ତେ ଏକତ୍ରିତ ହୋଇ କଟକର ବଡ଼ ଯାତ୍ରା ଦଶହରାକୁ ପାଳନ କରିଥାନ୍ତି। ଗୋଟେ କଥା ପଚାରିବି, ଏବେ ଜଳେଶ୍ୱରର ଜଣେ ବନ୍ଧୁ ତାଙ୍କ ସ୍ତ୍ରୀ ଆସିଥିଲେ, ଆଖି ଖୁସି ହେଇଗଲା ତାଙ୍କର ଦେଖିକି ଏଠିକାର ଚାନ୍ଦି ଏବଂ କଟକର ବିଭିନ୍ନ ସ୍ଥାନର ସତରେ କ'ଣ ଏତେ ଚାନ୍ଦି ପରିମାଣ ଯେଉଁ ଲାଗିଛି, ବହୁତ କଷ୍ଟ ହୁଏ ନା ମାଆର ଦୟା? ଇଏ ହେଉଛି ଆମେ କହିବାକୁ ଗଲେ ଇଏ ହେଉଛି ମାଆଙ୍କର ଦୟା, ଆମେ କିଛି ନୁହଁ, ଆମେ ମାତ୍ର ନିମିତ୍ତ ମାତ୍ର ଯେ ଆମେ ଉଦ୍ୟୋଗ କରୁଛୁ। ମାଆଙ୍କର ଆଶୀର୍ବାଦ ହେଉଛି ଚାନ୍ଦି ହେଉଛି, ଆମେ 4.5 କ୍ୱିଣ୍ଟାଲ ଚାନ୍ଦି ଲଗେଇଛୁ, ଅଧ କିଲୋର ସୁନା ମକୁଟ ଲଗେଇଛୁ, ଆହୁରି ବି ଆମର ପ୍ରୟାସ ଚାଲିଛି ଯେ ସୁନାର ମକୁଟଟା ସମ୍ପୂର୍ଣ୍ଣ କରିବା ପାଇଁ। ଇଏ ହେଉଛି ମାଆଙ୍କର ଦୟା। ଆପଣ କ'ଣ ଭାବୁଛନ୍ତି କେମିତି ଭିଡ଼ ରହିବ ଆପଣଙ୍କ ମଣ୍ଡପ ଆଗରେ? ଭିଡ଼ ତ ନିଶ୍ଚିତ ରହିବ। ବର୍ତ୍ତମାନ ଆମର ଶାରଦୀୟ ଅଭିନନ୍ଦନ ସମସ୍ତଙ୍କୁ, ଆପଣଙ୍କର ନ୍ୟୁଜ୍ 18 ପରିବାର ସମସ୍ତଙ୍କୁ ଶାରଦୀୟ ଅଭିନନ୍ଦନ। ଆମର ହରିପୁର ଦୋଳମୁଣ୍ଡେଇ ପୂଜା କମିଟି ତରଫରୁ ଶାରଦୀୟ ଅଭିନନ୍ଦନ ଏବଂ ଦୁର୍ଗାପୂଜା, ଆଜିର ସପ୍ତମୀ ପୂଜା ମାଆଙ୍କର ଯେଉଁଭଳି ଭାବରେ ଆରମ୍ଭ ହୋଇଯାଇଛି, ବହୁତ ଖୁସି, ସମସ୍ତଙ୍କ ଖୁସି ଲାଗୁଛି। ବର୍ତ୍ତମାନ ଏ ଉତ୍ସବ ପୁରା ମାହୋଲ ଭଳିଆ ରହିବ, ସମସ୍ତେ ଖୁସିରେ ରହିବେ, ମାଆଙ୍କର ଆଶୀର୍ବାଦ ସମସ୍ତଙ୍କ ପ୍ରତି ରହୁ। ଆପଣ ଯେଉଁ ହରିପୁର ଦୋଳମୁଣ୍ଡେଇର ମାଆଙ୍କର ମୂର୍ତ୍ତି ଦେଖୁଛନ୍ତି, ଅଧିକାରୀ ଏବଂ ତାଙ୍କର କର୍ମକର୍ତ୍ତାଙ୍କର କଥା ମଧ୍ୟ ଶୁଣୁଥିଲେ, ସେମାନଙ୍କ ସ୍ପଷ୍ଟ କଥା ହେଉଛି ଆପଣ ଯାହା ବି କୁହନ୍ତୁ ନା କାହିଁକି, ଏଇ 4 କ୍ୱିଣ୍ଟାଲ ଉର୍ଦ୍ଧ୍ୱ ଯେଉଁ ଚାନ୍ଦି ଲାଗିଛି, ମାଆଙ୍କର ଯେଉଁ ସୁନା ମୁକୁଟ ଅଛି, ଏହାକୁ କେହି ଚେଷ୍ଟା କରିକି କରିନାହିଁ। ଏ ମାଆର ଦୟା, ସବୁ ତା ଦୟା ତା କୃପା କାରଣରୁ ଆପେ ଆପେ ହେଇଯାଉଛି। ସଂଯୋଗ ବଶତଃ କଟକ ସହରରେ 26-27ଟି ଏଭଳି ମେଢ଼ ହେଇଗଲାଣି, ଆଗକୁ ସେ ସଂଖ୍ୟା ମଧ୍ୟ 30 ଟପିବ, କାରଣ ଏ ଗୋଟେ ପ୍ରକାର ଅଘୋଷିତ ପ୍ରତିଯୋଗିତା ମଧ୍ୟ ହୁଏ, କେତେ ଶୀଘ୍ର ଆମେ ମାଆକୁ ଆମ ସାହିରେ ବଢ଼ିଆ କରିକି ସଜେଇବା। ତେଣୁ ହରିପୁର ଦୋଳମୁଣ୍ଡେଇ ଲୋକ ଚାହୁଁଛନ୍ତି, ରାଣୀହାଟ ଲୋକ ଚାହୁଁଛନ୍ତି, ଖାନଗର ଲୋକ ଚାହୁଁଛନ୍ତି, ଚାଉଳିଆଗଞ୍ଜ ଲୋକ ଚାହୁଁଛନ୍ତି, ସମସ୍ତଙ୍କର ସୌଭାଗ୍ୟ ଯେ ଧୀରେ ଧୀରେ ସମସ୍ତେ ଚାନ୍ଦି ମେଢ଼ ଆଡ଼କୁ ଯାଉଛନ୍ତି। ଆଉ କଟକ ସହର କିଛି ଦିନ ଭିତରେ ଯେତେ ଯେତେ ବାହାରେ ତୋରଣ ବଢ଼ୁଛି, ଆଲୋକ ସଜା ବଢ଼ୁଛି ଅନ୍ୟ ସହରଗୁଡ଼ିକରେ, କଟକିଆ କିନ୍ତୁ ତାଙ୍କର ସେଇ ଚାନ୍ଦିର ପରମ୍ପରା, ସୁନାର ପରମ୍ପରାରୁ ହଟୁନାହାନ୍ତି, କାରଣ ସେଇଠି ନିଆରା କରିକି ରଖିଛି ତାଙ୍କର ଦୁର୍ଗାପୂଜାକୁ। ବାହାରୁ ବେଙ୍ଗଲରୁ ଯେଉଁ ଦର୍ଶକମାନେ ଆସୁଛନ୍ତି, ଅନ୍ୟ ରାଜ୍ୟରୁ ଦର୍ଶକମାନେ ଆସୁଛନ୍ତି, ସେମାନେ ବୁଲି ବୁଲି କେବଳ ଏଇ ଚାନ୍ଦି ମେଢ଼କୁ ଦେଖୁଛନ୍ତି। ଆମେ ତୋରଣ ଦେଖିଛୁ, ଆମେ ଆଲୋକ ସଜା ଦେଖିଛୁ, ସବୁଆଡ଼େ ସେଗୁଡ଼ିକ ହେଲାଣି, କିନ୍ତୁ ଚାନ୍ଦି ଆମ ସହରକୁ ଯାଇନି, ଆମ ସାହିକୁ ଯାଇନି। ମୁଁ ଯେଉଁ କଥା କହୁଛି ସତ ନା ନାହିଁ ଆପଣ? ନିହାତି ସତ କଥା, ଏଇଟା ଅକ୍ଷରେ ଅକ୍ଷରେ ସତ କଥା, କାରଣ ଏ ଚାନ୍ଦିର ସହର ଆଉ କିଛି ବର୍ଷ ପରେ ଆପଣମାନେ ଦେଖିବେ ସମ୍ପୂର୍ଣ୍ଣ, ଯେଉଁ 160ଟି ମଣ୍ଡପ ଅଛି, 160ଟି ମଣ୍ଡପରେ ଆଉ କିଛି ଦିନ ପରେ ଦେଖିବେ ସମ୍ପୂର୍ଣ୍ଣ ଚାନ୍ଦି ମେଢ଼ ହୋଇଯିବ। ଆଉ ବହୁତ ଅନ୍ୟାନ୍ୟ ପ୍ରୟାସ ମଧ୍ୟ କଲେଣି ଯେ କଟକର ଇତିହାସକୁ ରକ୍ଷା କରିବା ପାଇଁ ଆଉ ମଧ୍ୟ ନୂତନ ଯୋଜନା ଅଛି, ଖୁବ୍ କମ୍ ସମୟ ଭିତରେ, କମ୍ ଦିନ ଭିତରେ ଆପଣମାନେ ଦେଖିବେ କଟିକିଆ ପୁଣି ଗୋଟେ ନୂତନ ସ୍ଥଳକୁ। ଆପଣ ଦହି ପଖାଳ ଖୋଇବେ ନା ନାହିଁ? ନିହାତି ନିହାତି, ସେଇଟା ତ ଆମ କଟକର ପରମ୍ପରା, ମୋ ମଣ୍ଡପର ପରମ୍ପରା, ଦହି ପଖାଳ ଆମେ ନିଶ୍ଚୟ ଖୋଇବୁ। ଆପଣ ଯେଉଁ ମଣ୍ଡପକୁ ଯିବେ କେବେ ଉପାସରେ ଫେରିବେ ନାହିଁ, ନିଶ୍ଚୟ ଭୋଗ ଖାଇବେ, ଦହି ପଖାଳ ଖାଇବେ, ଆସିବେ କଟିକିଆଙ୍କୁ ମନେ ରଖିବେ। ତିତିଲି ଡରେଇଲା କିନ୍ତୁ ଦୟା କରିକି ଚାଲିଗଲା ମାଆଙ୍କୁ, ମାଆଙ୍କ ପାଇଁ, ମାଆଙ୍କ ପାଇଁ ତିତିଲି ଚାଲିଗଲା, କିନ୍ତୁ ତା ପଛରେ ଯେଉଁ ଲାଙ୍ଗୁଳ ଭଳିଆ ପାଣିଟି ଆସିଗଲା, ପାଣିଟି ଓଡ଼ିଶାର କିଛି ଜାଗା, ଗଜପତି ହଉ, ଗଞ୍ଜାମ ହଉ, ବହୁତ ଆମର ଭାଇ ବନ୍ଧୁ ସମସ୍ତେ ବଡ଼ ଦୁଃଖରେ ଅଛନ୍ତି, ତାଙ୍କ ପାଇଁ ମଧ୍ୟ ଆମେ ବହୁତ ଦୁଃଖିତ, ଆମ ମନ ଭାଙ୍ଗି ଯାଇଛି ତାଙ୍କ ପାଇଁ। ତାଙ୍କ ପାଇଁ ମଧ୍ୟ କିଛି ଯୋଜନା କରୁଛୁ, କେମିତି ଆମେ ସାହାଯ୍ୟର ହାତ ବଢ଼େଇ ପାରିବୁ ଆମ ଭାଇମାନେ ଉତ୍ସାହିତ। ଶେଷ ପ୍ରଶ୍ନ, ପଲିଥିନ ପ୍ଲାଷ୍ଟିକ ସବୁ ଟୋଟାଲି ବନ୍ଦ କରିଦେଉଛୁ, ଆମେ 3 ବର୍ଷ ହେଲାଣି ବନ୍ଦ କରୁଛୁ, ତାପରେ ଗଭର୍ଣ୍ଣମେଣ୍ଟ ଏବେ ବନ୍ଦ କଲା, ଆମେ ଟୋଟାଲି ସମ୍ପୂର୍ଣ୍ଣ ବନ୍ଦ କରୁଛୁ। ଅଷ୍ଟମୀ ଦିନ ଆମର ବହୁ ଭକ୍ତ ଏ ମଣ୍ଡପକୁ ଆସିବେ, ଭୋଗ ଲଗେଇବେ, ଆମେ ସବୁ ବ୍ୟାନର ଲଗେଇ ଦେଇଛୁ, ମାଇକ୍ରେ ଡିକ୍ଲେୟାର କରିଦେଇଛୁ, ସମସ୍ତଙ୍କୁ ଜଣେଇ ଦେଇଛୁ ଏଠି ପଲିଥିନରେ ଭୋଗ ନେଇ କେହି ଆସିବେ ନାହିଁ, ନା ପଲିଥିନର କିଛି ବ୍ୟବହାର ହେବ ନାହିଁ। ଆପଣ ମାଟିର ନେଇକି ଆସନ୍ତୁ କୋଡ଼ୁଆ, କିମ୍ବା ପିତ୍ତଳ ତସଲା ନେଇକି ଆସନ୍ତୁ, କିମ୍ବା ଆପଣ ଚାଙ୍ଗୁଡ଼ି ନେଇକି ଆସନ୍ତୁ, କି ତାଳପତ୍ର ପାଚିଆରେ ଭୋଗ ନେଇକି ଆସନ୍ତୁ, ଆମେ ସାଧାରେ ତାକୁ ମାଆଙ୍କ ପାଖରେ ପ୍ରାର୍ଥନା କରିବୁ। କେମିତି ହେବ ଶେଷ ଦିନ ଭସାଣି ତ ସବୁ ବହୁତ ଖୁସିରେ, ସମସ୍ତେ ସାହିର ସମସ୍ତ ଦୋକାନ ବନ୍ଦ ରହିବ, 2ଟା ପରଠୁ ଆମର ସମସ୍ତ ଏତେ ବଡ଼ ବଜାର ସାହି ସବୁ ବନ୍ଦ ରହିବ, ଭସାଣି ଯେମିତି ଜାକଜମକରେ ଆମର ସବୁ ପ୍ରକାର ବାଦ୍ୟ ନେଇକରି ଯିବ। ଆଜି ସନ୍ଧ୍ୟାରୁ ତ ଭିଡ଼ ହେବ, କେମିତି କ'ଣ ପରିଚୟ ଭିଡ଼ ଜମିଛି ଅଜୟ ଯାହା ଆପଣ କହୁଛନ୍ତି, ଏବଂ ମାଆଙ୍କର ମଧ୍ୟ ସମସ୍ତ ରୀତିନୀତିରେ ପୂଜା ଚାଲିଛି। ବହୁତ ବହୁତ ଧନ୍ୟବାଦ ବର୍ତ୍ତମାନର ଚିତ୍ର ଦେଖେଇଥିବାରୁ। ପୁଣି ଥରେ ପରବର୍ତ୍ତୀ ପର୍ଯ୍ୟାୟରେ ମଧ୍ୟ ଆପଣଙ୍କ ସହିତ ଯୋଗାଯୋଗ କରାଯିବ, କାରଣ ଆମେ କଟକ ମଧ୍ୟ ବୁଲୁଛେ ଏବଂ କଟକର ସବୁ ମେଢ଼ ମାଆଙ୍କର ରୂପ ମଧ୍ୟ ଦେଖୁଛେ ଦର୍ଶକଙ୍କୁ। ଆଗକୁ ମଧ୍ୟ ଏ ସମ୍ପର୍କିତ ଖବର ଜାରି ରହିବ, କିନ୍ତୁ ସମୟ ଦର୍ଶକ ବନ୍ଧୁ ଗୋଟେ ବ୍ରେକ୍ର, ବ୍ରେକ୍ ପରେ ପୁଣି ଥରେ ଫେରିବା ଏ ସମ୍ପର୍କିତ ଖବର। ସ୍ୱାଗତ। ଶ୍ରୀକ୍ଷେତ୍ରରେ ମା ବିମଳାଙ୍କ ମହାଅଷ୍ଟମୀ ପୂଜା ହେଉଥିବା ବେଳେ ମଣ୍ଡପରେ ମା ମୃଣ୍ମୟୀ ଦେବୀଙ୍କ ହେଉଛି ମହାସପ୍ତମୀ ପୂଜା। ମା ବିମଳାଙ୍କ ସ୍ୱରୂପିଣୀ ଭାବେ ମନ୍ଦିରର ଅଗ୍ନିକୋଣରେ ଥିବା ମା କାକୁଡ଼ି ଖାଇଙ୍କୁ ପୂଜା କରାଯାଉଛି।
ପ୍ରସିଦ୍ଧ ମା କାକୁଡ଼ିଖାଇଙ୍କୁ ଶ୍ରୀକ୍ଷେତ୍ରରେ ଗୋଷାଣୀ ସମୂହର ମା ଆଖ୍ୟା ଦିଆଯାଇଛି। ସେହିପରି ବାରବାଟୀଙ୍କୁ ବଡ଼ ଭଉଣୀର ମାନ୍ୟତା ଏବଂ ଜହ୍ନିଖାଇଙ୍କୁ ମଧ୍ୟ ଆଉ ଏକ ଭଉଣୀର ମାନ୍ୟତା ଦିଆଯାଇଛି। ପ୍ରତିଦିନ ପୂଜାର୍ଚ୍ଚନା, ଚଣ୍ଡିପାଠ, ତିନି ଧୂପରେ ଶୀତଳ ଭୋଗ ଏବଂ ସମ୍ପୁଡ଼ି ଭୋଗ କରାଯିବା ପରମ୍ପରା ଚାଲିଛି। ଯେଉଁ ଭକ୍ତମାନଙ୍କର ମା ବିମଳାଙ୍କ ନିକଟରେ ଭୋଗ ଆଦି ଲଗାଇବାର କିଛି ମାନସିକ ଥାଏ, ସେମାନେ କାକୁଡ଼ିଖାଇଙ୍କୁ ଫଳ ତଥା କାକୁଡ଼ି ବଳି ଭୋଗ ସମର୍ପଣ କରି ଆଶୀର୍ବାଦ ଭିକ୍ଷା କରିଥାନ୍ତି। ସାର୍ବଜନୀନ ଦୁର୍ଗାପୂଜା ପାଇଁ ଉତ୍ସବ ମୁଖର ବାଲେଶ୍ୱର ସହର ସାରା ସହରରେ ମଣ୍ଡପଗୁଡ଼ିକରେ ମାଙ୍କ ମୃଣ୍ମୟୀ ମୂର୍ତ୍ତି ପୂଜା ପାଉଛନ୍ତି। ଆଜି ମହାସପ୍ତମୀ ପୂଜାରେ ସକାଳୁ ମଣ୍ଡପଗୁଡ଼ିକରେ ଶ୍ରଦ୍ଧାଳୁଙ୍କ ଭିଡ଼ ଜମିଛି। ବେଶ୍ ଧୁମ୍ଧାମ୍ରେ ଚାଲିଛି ପୂଜା। ସୂଚ ତୋରଣ ସହ ଆକର୍ଷଣୀୟ ସାଜସଜା ଓ ଝିଲମିଲ ଆଲୁଅରେ ଝଲସୁଛି ବାଲେଶ୍ୱର ସହର। କୋଲକାତାରେ ନବରାତ୍ରି ଅବସରରେ ସବୁଠି ମା' ଦୁର୍ଗାଙ୍କର ଆରାଧନା କରାଯାଉଛି। ବିଭିନ୍ନ ସ୍ଥାନରେ ଆକର୍ଷଣୀୟ ମଣ୍ଡପ ସହ ସୂଚ ତୋରଣ ଦର୍ଶକଙ୍କ ଆକର୍ଷଣର କେନ୍ଦ୍ରବିନ୍ଦୁ ପାଲଟିଛି। ଏହି ଅବସରରେ ସମସ୍ତେ ଦୁର୍ଗାପୂଜାର ଲୁକ୍ ଉଠାଇବାରେ ବ୍ୟସ୍ତ। ଦୁର୍ଗାପୂଜା ଦେଖିବାକୁ କୋଲକାତାରେ ହଜାର ହଜାର ସଂଖ୍ୟାରେ ଲୋକଙ୍କ ଭିଡ଼ ଜମିବାରେ ଲାଗିଛି। ଦେଶବ୍ୟାପୀ ନବରାତ୍ରିର ଧୁମ୍ ଆଉ ପଶ୍ଚିମବଙ୍ଗର ସିଲିଗୁଡ଼ିରେ ମଧ୍ୟ ମା' ଦୁର୍ଗାଙ୍କ ମଣ୍ଡପରେ ଆୟୋଜକଙ୍କ ପକ୍ଷରୁ ଏକ ସାମାଜିକ ବାର୍ତ୍ତା ଦିଆଯାଇଛି। ଚଳିତ ବର୍ଷ ମଣ୍ଡପରେ ବେଟି ବଚାଓ ବାର୍ତ୍ତା ଦିଆଯାଇଛି। ବହୁ ସଂଖ୍ୟାରେ ଭକ୍ତ ମା'ଙ୍କ ଦର୍ଶନ ପାଇଁ ଭିଡ଼ ଜମାଉଥିବା ବେଳେ ଏହି ବାର୍ତ୍ତାକୁ ପଢ଼ୁଛନ୍ତି ମଧ୍ୟ। ମା ଦୁର୍ଗାଙ୍କ ଆରାଧନା ଯେ କେବଳ ହିନ୍ଦୁମାନେ କରନ୍ତି ତା ନୁହେଁ, ଆମ ଦେଶରେ ଏପରି ଅନେକ ସ୍ଥାନ ଅଛି ଯେଉଁଠି ଅନ୍ୟ ସମ୍ପ୍ରଦାୟର ଲୋକମାନେ ବି ହିନ୍ଦୁଙ୍କ ସହ ମିଶି ମା'ଙ୍କ ପୂଜାର୍ଚ୍ଚନା କରନ୍ତି। ଉତ୍ତରପ୍ରଦେଶର ବାରାବାଙ୍କୀ ଅଞ୍ଚଳରେ ଦେଖିବାକୁ ମିଳିଛି ସେଭଳି କିଛି ଦୃଶ୍ୟ। ଏଠି ଉଭୟ ହିନ୍ଦୁ ଏବଂ ମୁସଲମାନମାନେ ଏକାଠି ମା'ଙ୍କ ନବରାତ୍ର ଓ ଦଶହରା ପାଳୁଛନ୍ତି। ପୂଜା ସମୟରେ ଉଭୟ ସମ୍ପ୍ରଦାୟରୁ ଲୋକମାନେ ଏକାଠି ହେଉଛନ୍ତି। ବିହାର ଛପ୍ରାରେ ଥିବା ଗାନ୍ଧି ଛକରେ ପେଣ୍ଡାଲ ବେଶ୍ ଆକର୍ଷଣୀୟ ହୋଇଛି। କୋଲକାତାର ବେଲୁର ମଠ ସ୍ୱରୂପ ଏକ ତୋରଣ ଏଠାରେ ପ୍ରସ୍ତୁତ କରାଯାଇଛି। ଗାନ୍ଧି ଛକରେ 1990ରୁ ପୂଜା ଆରମ୍ଭ ହୋଇଛି। ପଶ୍ଚିମବଙ୍ଗର କଳାକାରମାନେ ଏହି ବିଶାଳ ପେଣ୍ଡାଲକୁ ନିର୍ମାଣ କରିଛନ୍ତି। ସେବେଳେ ନାଳନ୍ଦାରେ ମଧ୍ୟ ବିଭିନ୍ନ ମଣ୍ଡପରେ ପୂଜା ପାଉଛନ୍ତି ମା ଦଶଭୁଜା। କେଉଁଠି 15 ଫୁଟର ମୃଣ୍ମୟୀ ମୂର୍ତ୍ତି ତ ଆଉ କେଉଁଠି ଥାଇଲାଣ୍ଡର ଶିବ ମନ୍ଦିରର ଝଲକ ଦେଖିବାକୁ ମିଳିଛି। ମୋହଦିନଗର ପୂଜା ପେଣ୍ଡାଲରେ ଶୋଭା ପାଉଛି ମଧୁମୁଖୀ ରାଣୀ ମହଲ। ଶାରଦୀୟ ଦୁର୍ଗାପୂଜା ପାଇଁ ଚଳଚଞ୍ଚଳ ବଲାଙ୍ଗୀର ସହର। ସହରରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଏଥିରେ ନିଜକୁ ସାମିଲ କରି ପାଳିଛନ୍ତି ନବରାତ୍ରୀ ପୂଜା। ଏହି ଅବସରରେ ଜଲାରାମ ଏବଂ ଦେବୀ ଦୁର୍ଗାଙ୍କ ନିକଟରେ ଅଖଣ୍ଡ ଦୀପ ଜାଳି ମାନସିକ ରଖିବା ସହ ରାତି ତମାମ ଦାଣ୍ଡିଆ ଓ ଗର୍ବା ଖେଳି ମା'ଙ୍କୁ ପ୍ରସନ୍ନ କରିବା ପାଇଁ ଉଦ୍ୟମ କରୁଛନ୍ତି। ସାରା ଭାରତରେ ନବରାତ୍ରୀ ଓ ଦୁର୍ଗାପୂଜାର ଧୁମ୍। ବଲାଙ୍ଗୀର ସହରରେ ମଧ୍ୟ ଦେଖିବାକୁ ମିଳିଛି ଦୁର୍ଗାପୂଜାର ଉତ୍ସାହ। ଏଠାରେ ବସବାସ କରୁଥିବା ଗୁଜୁରାଟୀ ସମ୍ପ୍ରଦାୟର ଲୋକେ ଏହି ଅବସରରେ ଏକାଠି ହୋଇ ପାଳିଛନ୍ତି ପାରମ୍ପରିକ ନୃତ୍ୟ ଗର୍ବା। ପାରମ୍ପରିକ ବେଶ ପୋଷାକ ପିନ୍ଧି ମାଙ୍କ ଆଗରେ ଅଖଣ୍ଡ ଦୀପ ଜାଳି ରାତି ତମାମ ଗର୍ବା ନୃତ୍ୟରେ ମସ୍କୁଲ ପିଲାଠାରୁ ବୁଢ଼ା। ଇଧର ହମ ଲୋକ ଗର୍ବା ଖେଳତେ ହେଁ, ହମକୁ ବହୁତ ଅଚ୍ଛା ଲଗତା ହେ। ନବରାତ୍ରୀ 9 ଦିନ କେ ଲିଏ ହୋତା ହେ ଔର ହମ ସବ ବହୁତ ଏନ୍ଜୟ କରତେ ହେ। ହର ଦିନ କା ଏକ ଏକ ପ୍ରୋଗ୍ରାମ ରହତା ହେ ଇଧର, ବଡ଼େ ଲୋକ କା, ଛୋଟେ ଲୋକ କା, ଫିର ଅପନେ ଦାଦି ଲୋକ କା, ଏସେ ରହତା ହେ ଇଧର। ସବ ବହୁତ ଏନ୍ଜୟ କରତେ ହେ ଇସ ପ୍ରୋଗ୍ରାମ ମେ। ଆମେ ଛୋଟ ସମୟରୁ ଏଠାରେ ପିଲାଦିନରୁ ଆସୁଛୁ ଆଉ ନବରାତ୍ରିଟା 9 ଦିନର ପର୍ବ ଆଉ ଦୁର୍ଗା ମାଙ୍କୁ ଉପାସନା କରିବା ପାଇଁ ଏ ପର୍ବ ପାଳନ କରାଯାଏ। ଯେହେତୁ ଆମେ ଗୁଜୁରାତି ନ ହଉ ତାହେଲେ ମଧ୍ୟ ଆମେ ଏଠାରେ ଆସୁଛୁ ଆଉ ମସ୍ତି କରୁଛୁ। ମାଟିରୁ ଦୂରରେ ରହି ମଧ୍ୟ ଏମାନେ ଭୁଲି ନାହାନ୍ତି ନିଜ ସଂସ୍କୃତି ଓ ସଭ୍ୟତା। ଦିନବେଳେ ଘରେ ପୂଜାର୍ଚ୍ଚନା କରୁଥିବା ବେଳେ ରାତିରେ ଜଲାରାମ ମନ୍ଦିର ପରିସରରେ ଦାଣ୍ଡିଆ ଓ ଗର୍ବା ନୃତ୍ୟରେ ହଜାଇ ଦେଉଛନ୍ତି ନିଜକୁ।
1954 ନିରବଚ୍ଛିନ୍ନ ଭାବେ ଏଠାରେ ଦାଣ୍ଡିଆ ନାଚର ଆୟୋଜନ କରାଯାଉଛି। ଆମେ ମିଳିକି ନାଚ ଖେଳୁଛୁ, ବାହାରୁ ଲୋକମାନେ ବି ଆସୁଛନ୍, ନାଚ ଦେଖୁଛନ୍, ଏନ୍ତା କରି ଖୁସିରୁ କାମ କରୁଛୁ। ଆଉ ସବୁକେ ମିଳିକି ରହୁଛୁ। କେବଳ ଗୁଜରାଟୀ ସମ୍ପ୍ରଦାୟ ନୁହେଁ, ଓଡ଼ିଆ, ମାରୱାଡ଼ି, ସିନ୍ଧି, ପଞ୍ଜାବୀ ସମ୍ପ୍ରଦାୟ ଶ୍ରଦ୍ଧାଳୁମାନେ ମଧ୍ୟ ଦାଣ୍ଡିଆ ନୃତ୍ୟର ମଜା ନେଉଥିବା ଦେଖିବାକୁ ମିଳିଛି। ବଲାଙ୍ଗୀରରୁ ଚନ୍ଦ୍ରଭାନୁ ମଲୋଡ଼ା, ନ୍ୟୁଜ୍ 18 ଓଡ଼ିଆ। କଟକ ଜିଲ୍ଲା ବାଙ୍କୀର ମା ଚର୍ଚ୍ଚିକା ପୀଠରେ ଷୋଡ଼ଶ ଉପଚାର ପୂଜା ଚାଲିଛି। ଆଜି ପୀଠରେ ମା ଚର୍ଚ୍ଚିକାଙ୍କ ମହାଷ୍ଟମୀ ପୂଜା ଚାଲିଛି। ଭକ୍ତମାନଙ୍କୁ ମା ମହିଷାମର୍ଦ୍ଦିନୀ ବେଶରେ ଦର୍ଶନ ଦେଉଛନ୍ତି। ଆଜି ସକାଳେ ମହାନଦୀର 108 ଗରା ଜଳରେ ମାଙ୍କୁ ସ୍ନାନ କରାଯିବା ପରେ ସୂର୍ଯ୍ୟପୂଜା, ଦ୍ୱାରାପାଳ ପୂଜା, ବଲ୍ଲଭ ପୂଜା ଏବଂ ମାଣ୍ଡୁଆ ଭୋଗ ଲାଗି କରାଯିବା ପରେ ମାଙ୍କ ପହଡ଼ ଖୋଲାଯାଇଥିଲା। ପରେ ମାଙ୍କ ନିକଟରେ ସକାଳ ଆଳତୀ ଧୂପ ଲାଗି ହୋଇଥିଲା। ମାଙ୍କ ଏହି ବେଶକୁ ଦର୍ଶନ କରିବା ପାଇଁ ଭକ୍ତଙ୍କର ଭିଡ଼ ଜମିଛି। ବିଶ୍ୱାସ ରହିଛି ମାଙ୍କ ମହିଷାମର୍ଦ୍ଦିନୀ ବେଶ ଦର୍ଶନ କଲେ କୋଟି ଜନ୍ମର ପୁଣ୍ୟଫଳ ମିଳିବା ସହ ଅପୁତ୍ରିକଙ୍କୁ ପୁତ୍ର ଲାଭ ହୋଇଥାଏ। ଆଜି ମାଙ୍କ ସମ୍ମୁଖରେ ଚଣ୍ଡିପାଠ, ରାମାୟଣ ପାଠ କରାଯାଇଥାଏ। ଚର୍ଚ୍ଚିକାଙ୍କ ପୀଠ ଚାମୁଣ୍ଡା ବିଜେ ମନ୍ତ୍ରରେ ପ୍ରକମ୍ପିତ ହେଉଛି। ସନ୍ଧ୍ୟା ସମୟରେ ମାଙ୍କର ସନ୍ଧ୍ୟା ଆଳତୀ କରାଯାଇଥାଏ ଓ ମାଙ୍କ ସମ୍ମୁଖରେ ଏହି ଷୋଡ଼ଶ ଉପଚାର ପୂଜା ଚାଲିଥିଲା ବେଳେ ଚଣ୍ଡିପାଠ ମଧ୍ୟ କରାଯାଇଥାଏ। ସନ୍ଧ୍ୟାରେ ମାଙ୍କ ପାଖରେ ରାମାୟଣ ପାଠ କରାଯାଇଥାଏ। ତେବେ ଆଜି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ। 1946 ଆଜିର ଦିନରେ ଜନ୍ମ ହୋଇଥିଲେ ନବୀନ ପଟ୍ଟନାୟକ। ତେବେ ସେ ନିଜର ଜନ୍ମଦିନ ପାଳିବେ ନାହିଁ ବୋଲି ଆଗରୁ କହିଛନ୍ତି। ତିତ୍ଲି ଯୋଗୁଁ ରାଜ୍ୟରେ କ୍ଷୟକ୍ଷତି ହୋଇଥିବାରୁ ଜନ୍ମଦିନ ପାଳିବେ ନାହିଁ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି। ପ୍ରତିବର୍ଷ ଜନ୍ମଦିନର ଶୁଭେଚ୍ଛା ଜଣାଇବାକୁ ନବୀନ ନିବାସରେ ବେଶ୍ ଭିଡ଼ ଜମିଥାଏ, କିନ୍ତୁ ଆଜି କେହି ବି ନ ଯିବା ପାଇଁ ନବୀନ ନିବାସ ପକ୍ଷରୁ ମନ୍ତ୍ରୀ, ବିଧାୟକ ଓ ଅଫିସରମାନଙ୍କୁ କୁହାଯାଇଛି। ନବୀନ ପଟ୍ଟନାୟକ ଓଡ଼ିଶା ରାଜନୀତିର ଜଣେ ବିସ୍ମୟ ବ୍ୟକ୍ତିତ୍ୱ। 4 ଥର ମୁଖ୍ୟମନ୍ତ୍ରୀ ରହିବା ପରେ ମଧ୍ୟ ଆଜି ବି ରାଜ୍ୟର ପ୍ରିୟତମ ରାଜନେତା। 2000 ଓଡ଼ିଶା ରାଜନୀତିରେ ନେତୃତ୍ୱ ନେଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଦାରିଦ୍ର୍ୟ, ବେକାରୀ, ଭିତ୍ତିଭୂମି ବିକାଶ, ଜଳସେଚନ, ଶିକ୍ଷା ଏବଂ ପ୍ରାକୃତିକ ବିପର୍ଯ୍ୟୟ ପ୍ରଶମନ କ୍ଷେତ୍ରରେ ରହିଥିବା ଆହ୍ୱାନର ସଫଳ ମୁକାବିଲା ହିଁ ନବୀନଙ୍କ ସଶକ୍ତ, ସମୃଦ୍ଧ ଓଡ଼ିଶା ସ୍ୱପ୍ନକୁ ସାକାର କରିପାରିବ। ଇଣ୍ଡିଆ ଟୁଡେ ଦ୍ୱାରା ହୋଇଥିବା ସର୍ଭେରେ ଦେଶର ନମ୍ବର ୱାନ୍ ମୁଖ୍ୟମନ୍ତ୍ରୀ ହୋଇଥିଲେ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିବସ ଅବସରରେ ଶୁଭେଚ୍ଛା ଜଣାଇଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ଏନେଇ ଟ୍ୱିଟ୍ କରିଛନ୍ତି ଧର୍ମେନ୍ଦ୍ର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ହାର୍ଦ୍ଦିକ ଶୁଭ କାମନା ଜଣାଇବା ସହ ତାଙ୍କର ଦୀର୍ଘ ଓ ନିରାମୟ ଜୀବନ କାମନା କରିଛନ୍ତି କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ 73ତମ ଜନ୍ମଦିବସ ଅବସରରେ ସବୁଆଡ଼ୁ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛାର ସୁଅ ଛୁଟିଛି। ତେବେ ପୁରୀରେ ବାଲୁକା କଳାରେ ମୁଖ୍ୟମନ୍ତ୍ରୀଙ୍କୁ ଶୁଭେଚ୍ଛା ଜଣାଯାଇଛି। ଆନ୍ତର୍ଜାତୀୟ ବାଲୁକା ଶିଳ୍ପୀ ପଦ୍ମଶ୍ରୀ ସୁଦର୍ଶନ ପଟ୍ଟନାୟକ ବାଲୁକା କଳା ମାଧ୍ୟମରେ ଶୁଭେଚ୍ଛା ଜଣାଇଛନ୍ତି। ପ୍ରାୟ 5 ଫୁଟର ଏହି ବାଲୁକା କଳାରେ ହାପି ବାର୍ଥଡେ ନବୀନ ପଟ୍ଟନାୟକ ଜୀ ଲେଖାଯାଇଛି। ଦରମା ବୃଦ୍ଧି ଓ ବକେୟା ଦରମା ଦାବିରେ ଭଦ୍ରକ ପୌରପାଳିକା କର୍ମଚାରୀଙ୍କ ଧାରଣା। ପୌରପାଳିକା ଅଧୀନରେ ଦୀର୍ଘ 15 ବର୍ଷ ହେଲା 170ରୁ ଅଧିକ କର୍ମଚାରୀ କାର୍ଯ୍ୟ କରିଆସୁଛନ୍ତି। ଏଥିରେ 154 ଜଣ ସ୍ୱିପର ଦୈନିକ 170 ଟଙ୍କା ମଜୁରିରେ ଓ ଡ୍ରାଇଭରମାନେ ଦୈନିକ 200 ଟଙ୍କା ମଜୁରିରେ କାମ କରିଆସୁଛନ୍ତି। ଏମାନେ ପ୍ରତିମାସ 10 ତାରିଖରେ ଦରମା ଦିଆଯାଉଥିବା ବେଳେ ଏ ମାସରେ 16 ତାରିଖରେ ଦିଆଯାଇଥିଲେ ମଧ୍ୟ ଦରମା ଏପର୍ଯ୍ୟନ୍ତ ତାଙ୍କୁ ମିଳିନାହିଁ। ଏହା ସହିତ 15 ବର୍ଷ ଧରି ସେମାନଙ୍କ ଇପିଏଫ୍ ବାବଦରେ ଅର୍ଥ କାଟୁଥିଲେ ମଧ୍ୟ ସେମାନଙ୍କ ଟଙ୍କା ମିଳୁନି। ଏ ପ୍ରତିବାଦରେ କର୍ମଚାରୀମାନେ ଧାରଣା ଦେଇଛନ୍ତି। ନିର୍ବାହୀ ଯନ୍ତ୍ରୀ କହିଛନ୍ତି ସମସ୍ୟାର ସମାଧାନ କରାଯାଉଛି। ଦରମା ପଇସା ଦେଇନାହାନ୍ତି ବୋଲି ସେଇଥିପାଇଁ ଆମେ ବସିଛୁ। ଏକ କହିଲେ ଯେ ଦରମା ପଇସା ତ ଦେଉନାହାନ୍ତି ଦେଉନାହାନ୍ତି, ଇପିଏଫ୍ ଟଙ୍କା କଥା କହିଲେ ଯେ କି 5 ବର୍ଷ ହେଲା ଆମକୁ ଠକେଇ ଚାଲିଛନ୍ତି। ଚେୟାରମ୍ୟାନ୍ ବି ଆମକୁ କହିଲେ କି ଦରମା ବଦଳ ଇପିଏଫ୍ ତ ତୁମକୁ ମିଳିଯିବ, ଇପିଏଫ୍ ପଇସା ନ ଦେଇକି ଆମକୁ କହୁଛନ୍ତି ଯେ କି ଆମେ ଯେତେବେଳେ କହିଲୁ କି ଆମ ଇପିଏଫ୍ ପଇସା କ'ଣ ପାଇଁ ଦିଆଯାଉନି, ଆମକୁ କହିଲେ କି ନାଇଁ ଏବେକା ମିଳିବନି, ତମ ଚାକିରି ଯେତେବେଳେ ଯିବ ଆପଣମାନଙ୍କୁ ସେତେବେଳେ ମିଳିବ। ଇପିଏଫ୍ କାମ ଯେଉଁ କରୁଛୁ ଆମେ 170 ଟଙ୍କାରେ କରୁଛୁ, ଆମର ଦରମା ବଡ଼ା ଯାଇପାରୁନାହିଁ, ଇପିଏଫ୍ ଆମର 5 ବର୍ଷ ହେଲାଣି କଟୁଛି, ଆମକୁ କୌଣସି ଗୋଟେ ଯୋଗଦାନ କେହି ଦେଉନାହାନ୍ତି,
ଆମର ଖାଲି ସକାଳୁ 6ରୁ 12ଟା ପର୍ଯ୍ୟନ୍ତ ଆମେ ଖଟୁଛୁ, ଆଲେ ଆମର କେହି ଗୋଟେ ଶୁଣୁନାହାନ୍ତି କି ଆମ ଦାବି କେହି ପୂରଣ କରୁନାହାନ୍ତି। ଆଉଟସୋର୍ସିଂ ଏଜେନ୍ସି ଥ୍ରୁରେ ସେମାନେ ଏନ୍ଗେଜ୍ ଅଛନ୍ତି। ଏ ମାସ ଦରମାଟା ଲେଟ୍ ହେଇଗଲା, କାରଣ 11 ତାରିଖ ଦିନ ଦରମା ମୋ ଟେବୁଲ୍କୁ ଆସିଲା, ଆଉ ପାସ୍ କଲାକୁ ଆମ ଏକାଉଣ୍ଟାଣ୍ଟଙ୍କର ଦେହ ଖରାପ ଥିଲା, ତେଣୁ ସିଏ ଛୁଟିରେ ଅଛନ୍ତି, ଅପରେସନ୍ ପାଇଲସ୍ ଅପରେସନ୍ ହେଇଛି, ସେଥିପାଇଁ ଦରମା ବିଲ୍ ପରିମଳ ବ୍ୟବସ୍ଥା ଆମେ ଆଜି ଦିନକୁ ତାଙ୍କୁ ପେମେଣ୍ଟ କରିଦେବୁ ଦରମା। ମୁଁ ଏକାଉଣ୍ଟାଣ୍ଟ ଡାକିଲେ ସେ ଛୁଟି କ୍ୟାନସଲ୍ କରାଇ ସେ ଆସିକି ପହଞ୍ଚିବେ ଏବଂ ଆମେ ତାଙ୍କୁ ଦରମା ଦେବା ବ୍ୟବସ୍ଥା କରୁଛୁ। ଆଉଟସୋର୍ସିଂ ଏଜେନ୍ସିକୁ ଡକେଇଛି, ସେ ଆଜି ଆସିକି ତାଙ୍କୁ କ୍ୟାସ୍ ଧରି ଆସି ପେମେଣ୍ଟ କରିବେ। ଝାଡ଼ଖଣ୍ଡରେ ନକ୍ସଲ ଆକ୍ରମଣ, ବୋମା ବିସ୍ଫୋରଣ କରି ନକ୍ସଲମାନେ ରେଳ ଧାରଣା ଉଡ଼ାଇ ଦେଇଛନ୍ତି। ହଜାରିବାଗ ଏବଂ ପାରସନାଥ ଷ୍ଟେସନ ମଝିରେ ଥିବା ଚେରେ ଷ୍ଟେସନରେ ନକ୍ସଲମାନେ ଆକ୍ରମଣ କରିଛନ୍ତି। 2 ଶକ୍ତିଶାଳୀ ଟିଫିନ୍ ବୋମା ଦ୍ୱାରା ଏହି ବିସ୍ଫୋରଣ କରାଯାଇଛି। ବିସ୍ଫୋରଣ ଯୋଗୁଁ ନୂଆଦିଲ୍ଲୀ ଗୟା ରୁଟ୍ରେ ଟ୍ରେନ୍ ଚଳାଚଳ ବାଧାପ୍ରାପ୍ତ ହୋଇଥିଲା। ସେପଟେ ଗଙ୍ଗା ଦାମୋଦର ଏକ୍ସପ୍ରେସ୍ର ଗତିପଥରେ ପରିବର୍ତ୍ତନ କରାଯାଇଛି, ତେବେ ମରାମତି ପରେ ରେଳ ଚଳାଚଳ ସ୍ୱାଭାବିକ ହୋଇଛି। ତୈଳ ଦରରେ ହ୍ରାସ ପାଇବାରେ କୌଣସି ଆଶା ଦେଖାଯାଉନି। ଗତ କିଛିଦିନ ହେଲା କ୍ରମାଗତ ଭାବେ ପେଟ୍ରୋଲ ଓ ଡିଜେଲ ଦରରେ ବୃଦ୍ଧି ଘଟି ଚାଲିଛି, ଆଜି ମଧ୍ୟ ଏଥିରେ ବୃଦ୍ଧି ହୋଇଛି। ପେଟ୍ରୋଲ ଦର 11 ପଇସା ବୃଦ୍ଧି ପାଇଥିବା ବେଳେ ଡିଜେଲ 24 ପଇସା ବୃଦ୍ଧି ପାଇଛି। ଦିଲ୍ଲୀରେ ଆଜି ପେଟ୍ରୋଲ 82.83 ଟଙ୍କା ପ୍ରତି ଲିଟର ବିକ୍ରି ହେଉଛି, ସେହିପରି ଡିଜେଲ 23 ପଇସା ବୃଦ୍ଧି ପାଇ 75.69 ପଇସାରେ ବିକ୍ରି ହେଉଛି। ପେଟ୍ରୋଲ ଓ ଡିଜେଲ ମୂଲ୍ୟରେ ବୃଦ୍ଧିକୁ ନେଇ ମୁମ୍ବାଇବାସୀ ଚିନ୍ତାରେ। ଆଜି ମୁମ୍ବାଇରେ ପେଟ୍ରୋଲ 88.29 ପଇସା ପ୍ରତି ଲିଟର ବିକ୍ରି ହେଉଥିବା ବେଳେ ଡିଜେଲରେ 24 ପଇସା ବୃଦ୍ଧି ପାଇ 79.35 ପଇସାରେ ବିକ୍ରି ହେଉଛି। ଭୁବନେଶ୍ୱରରେ ମଧ୍ୟ ପେଟ୍ରୋଲ ଓ ଡିଜେଲର ମୂଲ୍ୟ କୌଣସି କମ୍ ନାହିଁ। ମଙ୍ଗଳବାର ଦିନ ଭୁବନେଶ୍ୱରରେ ପେଟ୍ରୋଲ 81.65 ପଇସା ଥିବା ବେଳେ ଡିଜେଲ ଦର 81.23 ପଇସା ରହିଛି। ମୁସ୍କିଲ ତ ବହୁତ ହୋ ରହିହେ, ଦିନ ପେ ଦିନ ପେଟ୍ରୋଲ କେ ଦାମ ବଢ଼ତେ ଯା ରହେ, ପରେଶାନୀ ତ ବହୁତ ହୋ ରହିହେ, ଦିକ୍କତୋଁ କା ସାମନା କରନା ପଡ଼ ରହା ହେ। ବହୁତ ବୁରା ଲଗ ରହା ହେ, ସେଲରୀ 6 ମନ୍ଥ ମେ ଏକ ବାର ଡିଏ ବଢ଼ତା ହେ ହମାରା ଗଭର୍ଣ୍ଣମେଣ୍ଟ ଏମ୍ପ୍ଲୋଇଜ କା, ଲେକିନ ପେଟ୍ରୋଲ ପ୍ରାଇସ ଡେଲି ବଢ଼ ରହେ ହେ। ଅବ ଆଗେ ଇଲେକ୍ସନ ହେ ଉସ ଟାଇମ ପେ କମ କର ଦେଙ୍ଗେ, ଉସସେ ପହେଲେ ଲଗାତାର ବଢ଼ତେ ହି ରହେଙ୍ଗେ। ହାଁ ଜୀ, ଦିନ ପେ ଦିନ ବଢ଼ତେ ଯା ରହେ, କ୍ୟା କରେ, ବାହନ ଇତନା ହୋତା ଯା ରହା ହେ, ୟେ ପ୍ରାଇସ ବଢ଼ାତେ ଯା ରହେ। ସରକାର କି ନୁ କହତି ହେ ଡିଜେଲ ସସ୍ତା ହୋଏଗା, ये डीजल सस्ता नहीं हो रहा, महंगा हो जा रहा है, आम जनता का गाड़ी चलाना मुश्किल हो रहा है। जो टैक्स लग रहा है वो गवर्नमेंट लगा रही है, अभी उसके लिए तो हम कुछ नहीं कर सकते। अगर जीएसटी आ गया तो एक बात अलग है कि एक नॉर्मल रेट रहेगा, अभी उसके लिए तो वो चलते रहेगा, बढ़ते रहेगा, गवर्नमेंट कम करते रहेगी। अच्छे दिन तो आके वो 2 दिन के लिए आते, 10 रुपये 5 रुपये कम कर देते और बात खत्म हो जाती है बाद में वहाँ पे। तो सरकार से अभी मांग रहेगी कि पेट्रोल डीजल पे जीएसटी लेके आओ, अभी उतना ही बाकी है, अभी हर एक चीज पे जीएसटी लाए, अभी इस पे भी जीएसटी लाओ और बस कर दो इसको भी, एक स्टेबल कर दो इसको भी हमेशा के लिए। अभी मेरे हिसाब से तो जो पहले बड़ा था और आज भी जो बढ़ रहा है, तो आम आदमी और जो भी बड़े लोग हैं छोटे लोग हैं सबको तकलीफ हो रही है। ज़्यादातर ये चाहता हूँ कि थोड़ा और कुछ कम हो जाए तो लोगों को सहूलियत मिलेगी। हमसे, हमें आपसे यही विनती है सबके सामने। हर रोज डीजल का दाम बढ़ रहा है, 79 रुपीज और कुछ पैसे हो गए हैं, और पहले ये 60 रुपये में, अभी ओला वाला 6 रुपये किलोमीटर, उबर वाले 6 रुपये किलोमीटर गाड़ी चलवाते हैं, ये जेब से जा रहा है मेरा। और ये लोग कुछ कर नहीं रहे हैं, डीजल का दाम डेली बढ़ रहा है, ये जेब से डालना पड़ रहा है हम लोग को। सर अभी गरीब को लिए पेट्रोल डालना, मोटरसाइकिल कसम बोल रहा हूँ, मोटरसाइकिल निकलने के लिए बहुत मुश्किल हो रहा है। साइकिल आया तो अच्छा रहता बोल के बोल रहे सब लोग, क्यों बोले तो 100 रुपये मैक्सिमम 100 रुपये में आ गया, परसों कम हो गया फिर बढ़ गया, कम हो गया बढ़ गया, कैसा हो जीता, गरीब लोग नहीं जीने का चांसेस ही नहीं है सर। थोड़ा जीएसटी बीएसटी कुछ कम करके, थोड़ा कम करे तो, अभी देखो सर दूसरा जगह में कम है, उड़ीसा में भी कम है रेट हमारा तेलंगाना से, और दूसरा जगह में भी बम्बई में भी कम है थोड़ा रेट, ऐसा भी नहीं है इधर। वो पेट्रोल का रेट बढ़ रहे नहीं, वो बढ़ रहे 2 रुपये 3 रुपये बढ़ रहे फिर कम कर रहे पेट्रोल, वो हम लोग को बसने वाला 100 रुपये पेट्रोल डाले तो भी बराबर होता, अब 100 रुपये पेट्रोल डाले भी तो नहीं बस हो रही, ऐसा बढ़ा है तो कैसा। बाहर का देखो तो बहुत कम है, यहाँ पर कहे कि इंडिया में बहुत बढ़ के हो रहा है, वो मोड़ी ऐसा कर रहा, वो कम भी नहीं हो रहा, कम करे तो अच्छा रहता बोल के कर रहा हूँ। एंड आई वॉन्ट टू से वन इम्पोर्टेंट थिंग दैट द प्राइसिस हैव बीन एनहेंस्ड, दैट शुड नॉट हैव हैपन्ड, टेकिंग द कंसिडरेशन द पब्लिक कॉमन पीपल इट शुड बी कंसिडर्ड। डे बाई डे पेट्रोल प्राइस आके बहुत हाइक होते जा रहा है, कॉमन पब्लिक को तो बहुत सफ़र होना लग रहा है इधर तो, क्योंकि सेंट्रल में तो ये प्राइस कम कराने लगाना, एक्चुअली उसमें भी एडजस्ट कर सकते गवर्नमेंट चाहे तो,
प्राइस के लिए हर अभी जीएसटी सीजीएसटी बोल के टैक्सेस डाल रहे हैं हर चीज पे, जैसा हर कॉमन पब्लिक को अभी ये जिस जनरेशन में अभी जनरेशन में गाड़ी का तो जरूरत सबको है अभी। उत्तर प्रदेश रे को अनर किलिंग मामला सामना को आसीछि। सम्मान पाई एठी जणे भाई निज भौणी को हत्या करैथिबा अभिजोग होईछि। उत्तर प्रदेश हापुड़ जिला बाबूगढ़ थाना अंतर्गत बनखड़ा गांव रे घटीछि ए घटना। प्रेम संपर्क को नै भौणी रो बेक चिपी हत्या करिछंति दुई भाई। केवल हत्या करि नहंति समस्तक लुचाई शव संस्कार मध्य करि दैछंति। स्थानीय पुलिस घटनास्थल रे पहुंचि अभिजुक्त दुई भाई को गिरफ करिछि। अभिजुक्त माने निज दोष स्वीकार भी करिछंति। आसाम गुवाहाटीरु 31 जन बांग्लादेशी गिरफ होती। गुवाहाटी रेल स्टेशन 31 बांग्लादेशी को गिरफ कर जीआरपी। गिरफ समस्त बांग्लादेशी बेआईन भाव भारत में रहते समस्ते बेंगालुरु रे काम करुथिले। किंतु आश्चर्य कथा समस्त नारे भोटर कार्ड एवं आधार कार्ड तैयारी करा जायछि। एने पुलिस अधिक तदंत जारी रखी। नुआदिल्लीर एक पंचतारका होटेल बाहर पिस्तल धरी युवक जनक झगड़ा करुथिबा वीडियो वर्तमान सोशल मीडिया रे वायरल होईछि। ए घटना शनिवार घटीथिला। वीडियो रे पिस्तल धरीथिबा व्यक्ति जनक बहुजन समाजवादी पार्टी रो विधायक रितेष पांडे को भाई आशीष पांडे। पार्किंग को नै आशीष जने दंपति को मध्यरे जुक्ति तर्क होईथिला। एदरे उत्तक्त होई आशीष पिस्तल बाहर करी उभय को गाली गुलज करबा सह धमकाईथिले। एही समस्त घटना आशीष को बीएमडब्ल्यू कार बसिथिबा जने महिला सूट करिथिले। सेबडे घटना को नै संप्रक्त होटल रो असिस्टेंट सिक्योरिटी मैनेजर थाना रे एक मामला रुजु करिछंती। आर्म्स एक्ट अनुजाई आशीष को नारे मामला रुजु होईछि। मुंबईर मलाड अंचलर सुटकेस भर्ती मृतदेह मिलवा घटनार पर्दाफाश कर पुलिस। मृतक जड़े मडेलर और नाम मानसी दीक्षित। मानसी जड़े बंधु मजमिल इब्राहिम तांको हत्या करी पुलिस तदंत कर जाणवाक पाई। सहित पुलिस गिरफ कर मानसी फ्लाट्रे ही इब्राहिम को हत्या कर मृतदेह को एक सुटकेस भर्ती कर मलाड अंचल फिंगी। राजस्थान से अनेक आलबम अभिनय कर मुंबई में महिला युवती एवं नाबालिका को प्रति असदाचरण बढ़िवारे लगी। यार ज्वलंत उदाहरण सीसीटीवी रे कैद हो। मुंबई सेंट्रल रेलवे स्टेशन रे घटी एभली लज्जाजनक घटना। दुईज स्कूल छात्री रेल स्टेशन रो फुट ओवर ब्रिज रे छिड़ा हो निज भितर कथा हेउथिले। किछि समय मध्यरे सेठारे जने वयस्क व्यक्ति किछि ब्याग धरी सेमानक निकटरे पहुंचीथिला। परे ब्याग गुडीकु तळे रखी नाबालिका दुईजनक निकटकु आसीथिला। सेमाने किछि बुझिबा पूर्वरु व्यक्ति जनक जने नाबालिकाक सह अश्लील व्यवहार करिथिला। परे आराम रे सेठारु निज ब्याग धरी चली जायथिला। नाबालिका दुईजन आश्चर्य होई डरी जायथिले। एही घटना परे सीसीटीवी फुटेज आधारे संप्रक्त व्यक्ति को गिरफ करिछि पुलिस। झड़ तूफान मध्यरे विमान अवतरण पायलट उपस्थिति बुद्धि जोगु एक बड़ दुर्घटनारु बर्ती गला तुई एयरवेज रो विमान। ब्रिटेन रो ब्रिस्टल एयरपोर्ट रो ए दृश्य एबे सोशल मीडिया रे वायरल होईछि। ए दृश्यटी होईछि अक्टोबर 12 तारीख रो जेते बेले तुई एयरवेज रो एही विमान अवतरण करूथिला सेते बेले एयरपोर्ट रे हेउथिला झड़ तूफान। तेबे पायलट को उपस्थिति बुद्धि जोगु झड़ तूफान मध्यरे सुरक्षित भाबे अवतरण करथिला विमानटी। विमान रे थिबा समस्त यात्री सुरक्षित भाबे विमान रु बाहरी थिले। आउ विमान रो लैंड करूथिबा दृश्य वायरल हेबा परे समस्त पायलट को करिछंती प्रशंसा। जम्मू काश्मीर पुलवामा रे सुरक्षा बलों शिविर उपरे आतंकवादी आक्रमण। गतकाली विलंबित रात्रि घटना घटी। ए आतंकवादी आक्रमण रे सीआरपीएफ रो दुई जन जवान आहत होती। आहत दुई जवान हेले 183 बीएन रो सीआरपीएफ जवान अमित कुमार एवं संतोष भारती। नेवारे थिबा सुरक्षा बलों शिविर उपरे आक्रमण होता। सेबड़े आतंकवादी आक्रमण कड़ा जवाब देछंती भारतीय जवान। जम्मू काश्मीर पौर निर्वाचन चतुर्थ तथा शेष पर्याय भोटिंग जारी रही। दीर्घ 13 वर्ष पर राज्य में पौर निर्वाचन अनुष्ठित हो 132 वार्ड मध्य केवल 36 वार्ड में मतदान जारी रही। तेज 132 वार्ड मध्य बहु प्रार्थी निर्द्वंद निर्वाचित होता बेले अन्य केतेक वार्ड में जड़े प्रार्थीपत्र दाखल करना। शांति श्रृंखला और सुरक्षा दृष्टि
ଦକ୍ଷିଣ କାଶ୍ମୀର ଓ ମଧ୍ୟ କାଶ୍ମୀରରେ ହାଇ ସ୍ପିଡ୍ ଇଣ୍ଟରନେଟ୍ ସେବା ବନ୍ଦ କରାଯାଇଛି। ଏଥିସହ ମତଦାନ କେନ୍ଦ୍ରରେ ସୁରକ୍ଷା ବ୍ୟବସ୍ଥା କଡ଼ାକଡ଼ି କରାଯାଇଛି। आज प्रोसेस सिंस मॉर्निंग चल रहा है, 6 बजे से वोटिंग शुरू है और सभी लोकेशंस पे अच्छा टर्नओवर है। पर्टिकुलरली फीमेल कैंडिडेट बहुत ज्यादा आए हैं, हम उनकी तारीफ करते हैं, हमने हिम्मत रखी है। हमारी तरफ से फुल अश्योरिटी है पब्लिक को और खासकर वोटर्स को कि आप घरों से निकल के आए, वोट कास्ट करें। यहाँ सिक्योरिटी कवर पूरा प्रोवाइड किया गया है और गंदरबल में जो सेंसिटिव लोकेशंस है वहाँ हमारी पेरिफेरल एरिया में CAPF की अच्छी डोमिनेशन है और पर पोलिंग स्टेशन भी मोर देन 20 जवान से, सो पर लोकेशन मान के चले 50-50 जवान है। इस सर्वेक्षण से बहुत फायदा है, डेवलपमेंट होगी, सड़कें बनेंगी, स्कूल बनेंगे और जो बेसिक नेसेसिटीज है लाइफ के वो फुलफिल हो जाएंगे। लोग मुंसिपल इलेक्शन से सब कुछ एक्सपेक्ट करते हैं। पोलिंग ठीक ठाक चल रही है, जो जैसे कि आप देख रहे हैं लोग आ रहे हैं और वोट डाल रहे हैं। ये मतलब हम इंशाल्लाह ताला जमहूरियत के साथ हैं, हम वोटिंग के साथ हैं, हम वोटिंग करवा रहे हैं और कर भी रहे हैं, खुद भी डाल रहे हैं और लोगों को भी यही सलाह दे रहे हैं कि वोट डाल दीजिए, क्योंकि ये हमारा जमहूरियत का हक है। जो हमारे बिखरे हुए काम है वो निकल जाएंगे इससे, ये हमारी जमहूरियत है, इसी से तो हम माने जाएंगे कि हम भी पीस चाहते हैं। हम कोई वो अल्लाह ताला ना करे कि हम कोई दहशतगर्दी नहीं कर रहे, वोट डाल रहे हैं, अपना जमहूरियत ढूंढ रहे हैं, हमारा अपना हक ढूंढ रहे हैं। आपने देखते भारत 360 समय बुलेटिन को अधिक खबर देखने लॉग ऑन करो न्यूज18india.com। नमस्कार।